ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀ। ଗୁଡ ମର୍ଣ୍ଣିଂ। ପ୍ରଥମ କରନ୍ତି ପାଞ୍ଚ ପର୍ବ ଖୋଲିବା ଏକ ପଦରୁ ଶେଷ ପଦ ପର୍ଯ୍ୟନ୍ତ ଜଣେ କିଏ ପଢନ୍ତୁ। ଭଲ ଭଲ। ପ୍ରକୃତରେ ଶୁଣା ଯାଉଅଛି ଯେ ତୁମମାନଙ୍କ ମଧ୍ୟରେ ବ୍ୟଭିଚାର ଅଛି, ଆଉ ଏପରି ବ୍ୟଭିଚାର ଯାହାକି ବିଜାତି ମାନଙ୍କ ମଧ୍ୟରେ ସୁଦ୍ଧା ହୁଏ ନାହିଁ। ଏପରିକି ଜଣେ ଆପଣା ପିତାର ଭାର୍ଯ୍ୟାକୁ ରଖିଅଛି। ପୁଣି ଯେ ଏହି କର୍ମ କରିଅଛି, ସେ ଯେପରି ତୁମମାନଙ୍କ ମଧ୍ୟରୁ ଦୂର କରାଯାଏ, ଏଥି ନିମନ୍ତେ ଶକାତ ନ ହୋଇ ବରଂ କି ଗର୍ବ କରୁଅଛ। କିନ୍ତୁ ମୁଁ ଶରୀରରେ ଅନୁପସ୍ଥିତ ହୋଇ ହେଲେ ସୁଦ୍ଧା ଆତ୍ମାରେ ଉପସ୍ଥିତ ଥାଇ ଯେ ଏହି ପ୍ରକାର କର୍ମ କରିଅଛି, ଉପସ୍ଥିତ ଥିଲା ପରି ପ୍ରଭୁ ଯୀଶୁଙ୍କ ନାମରେ ତାହାର ବିଚାର କରିସାରିଅଛି। ଅର୍ଥାତ୍ ତୁମେମାନେ ଓ ମୋହର ଆତ୍ମା ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ଶକ୍ତି ସହକାରେ ସମବେତ ହୋଇ ଏହା ସ୍ଥିର କରିଅଛି ଯେ ଏପରି ଲୋକକୁ ଶରୀରର ବିନାଶ ନିମନ୍ତେ ଶୈତାନର ହସ୍ତରେ ସମର୍ପଣ କରିବା ଉଚିତ, ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦିନରେ ତାହାଙ୍କର ଆତ୍ମା ରକ୍ଷା ପାଇପାରେ। ତୁମମାନଙ୍କର ଏପରି ଗର୍ବ କରିବା ଭଲ ନୁହେଁ। ତୁମେମାନେ କି ଜାଣ ନାହିଁ ଯେ ଟିକିଏ ବୋଲି ଖମିର ସମସ୍ତ ମଇଦା ପିଣ୍ଡୁଳାକୁ ଖମିରମୟ କରିଦିଏ। ତୁମେମାନେ ତ ଖମିର ଶୂନ୍ୟ ଲୋକ, ଏଣୁ ଯେପରି ତୁମମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମିର ବାହାର କରି ପକାଅ। କାରଣ ଆମମାନଙ୍କ ନିସ୍ତାର ପର୍ବର ମେଷଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳୀକୃତ ହୋଇଅଛନ୍ତି। ଅତଏବ ଆସ, ଆମ୍ଭେମାନେ ପୁରାତନ ଖମିର କିମ୍ବା ଦୁଷ୍ଟତା ଓ କୁକର୍ମ ରୂପ ଖମିର ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟ ରୂପ ଖମିର ଶୂନ୍ୟ ରୁଟି ଦ୍ୱାରା ପର୍ବ ପାଳନ କରୁ। ବ୍ୟଭିଚାରୀମାନଙ୍କ ସହିତ ସମ୍ପର୍କ ନ ରଖିବା ପାଇଁ ମୁଁ ତୁମମାନଙ୍କୁ ମୋହର ପତ୍ରରେ ଲେଖିଥିଲି। ଏହି ଜଗତର ବ୍ୟଭିଚାର କି ଧନଲୋଭୀ କି ପରଦ୍ରବ୍ୟ ଲୁଣ୍ଠନକାରୀ କି ପ୍ରତିମା ପୂଜକ ମାନଙ୍କ ସହିତ ଯେ ଆଉଦ ସମ୍ପର୍କ ନ ରଖିବ ତାହା ନୁହେଁ, ତାହେଲେ ତୁମମାନଙ୍କୁ ଜଗତର ବାହାର ଯିବାକୁ ପଡ଼ିବ। କିନ୍ତୁ ମୋହର ଲେଖିବାର ଭାବ ଏହା ଥିଲା କି ଯେ ଯଦି କୌଣସି ଲୋକ ଭ୍ରାତା ବୋଲି ଖ୍ୟାତ ହୋଇ ବ୍ୟଭିଚାର କି ଧନଲୋଭୀ କି ପ୍ରତିମା ପୂଜକ କି ନିନ୍ଦକ କି ମତୁଆଳ କି ପରଦ୍ରବ୍ୟ ଲୁଣ୍ଠନକାରୀ ହୁଏ, ତେବେ ଏପରି ଲୋକ ସହିତ ସମ୍ପର୍କ ରଖ ନାହିଁ। ପୁଣି ତାହା ସାଙ୍ଗରେ ଭୋଜନ ସୁଦ୍ଧା କର ନାହିଁ। କାରଣ ବାହାର ଲୋକମାନଙ୍କର ବିଚାର କରିବାରେ ମୋର କଣ ଅଛି? ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କର ବିଚାର କି ତୁମମାନଙ୍କର ଭଲ ତୁମ୍ଭେମାନେ କର ନାହିଁ। କିନ୍ତୁ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କ ବିଚାର ଈଶ୍ୱର କରିବେ। ସେଇ ଦୁଷ୍ଟ ଲୋକଙ୍କୁ ତୁମମାନଙ୍କ ମଧ୍ୟରୁ ବାହାର କରିଦିଅ। ହଁ, okay। ଅ, ଯେମିତି ଆମେ ଶୁଣିକି ଆସୁଛୁ ଯେ ଆତ୍ମିକ ଜୀବନ ହଉଛି ପ୍ରଭେଦର ଜୀବନ, ଯାହାକି ଆମେ ଡିଷ୍ଟିଂସନ ବୋଲି କହୁଛୁ ଇଂଲିଶରେ। ତେଣୁକରି ଏ ପ୍ରଭେଦର ଜୀବନକୁ ଦେବା ପାଇଁ ସ୍ୱତନ୍ତ୍ର ଭାବରେ ପବିତ୍ର ଆତ୍ମାଙ୍କର ଛଡା କୌଣସି ଜାଗାରେ ଶକ୍ତି ନାହିଁ, ଜ୍ଞାନ ବୁଦ୍ଧି ନାହିଁ। ସେଥିପାଇଁ ହୋଲି ସ୍ପିରିଟ ର ଚେତା ସେନ୍ସ ଯୋଉଟା ଆମ ପାଖରେ ପରମେଶ୍ୱର ଦଉଛନ୍ତି, ତ ପବିତ୍ର ଆତ୍ମାଙ୍କର ଚେତା ଅନୁସାରେ, ସେନ୍ସ ଅନୁସାରେ, ଯେମିତି ଆମର ଶରୀରରେ ସେଲ ଗୁଡାକ ଅଛି, ସ୍ନାୟୁ କୋଷ ଅଛି, ଯାହା ଦ୍ୱାରା ଆମେ ଆମ ଶରୀରରେ ଫିଲ୍ କରିପାରୁଛୁ, ବଥାକୁ ଫିଲ୍ କରିପାରୁଛୁ। ତ ଯଦି ଆମକୁ କିଏ ସ୍ପର୍ଶ କରୁଛି ବଡିରେ, ତାହେଲେ ଆମେ ଜାଣିପାରୁଛୁ ଯେ ବାହାରୁ କିଏ ଗୋଟେ ମତେ ସ୍ପର୍ଶ କରୁଛି, ଯୋ ବଥା ବି ଫିଲ୍ କରିପାରୁଛୁ। ତା ସହିତ ଆମେ ଜାଣିପାରୁଛୁ ଆମ ଶରୀରର ପ୍ରତ୍ୟେକ ସମୟରେ ଚେତାଶୀଳ ହେଇକି ଆମ ଶରୀରକୁ ନେଇକି ଆମେ ଜାଣିପାରୁଛୁ। ଆଉ ବେଳେ ବେଳେ ଯେତେବେଳେ ଆମମାନଙ୍କର
ଝିମା ଖାଉଛି ବୋଲି ଆମେ କହୁଛୁ। ତ ଯୋଉ ଜାଗାରେ ଝିମା ଖାଇଥାଉଛି ସେ ଜାଗାରେ ପୁରା ଅନକନସିୟସ ହେଲା ପରେ, ଚେତା ବିହୀନ ହେଲା ସଦୃଶ ତାହା ଫିଲ୍ ଲାଗିନଥାଏ। ଆଉ ଖାସ କରି ଯେତେବେଳେ ଲମ୍ବା ସମୟ ଧରି ଗୋଟେ ଜାଗାରେ ଆମେ ବସୁଛୁ, ଉଠିଲେ ଗୋଟେ ଗୋଡ ସାଇଡରେ ପୁରା ଆମେ ଜାଣିପାରୁନୁ। ଆଉ ଠିକ ସେମିତି ଆତ୍ମିକ ଅ, ଜୀବନରେ ମଧ୍ୟ ଯେତେବେଳେ ଆମେ ନିଜକୁ ରାଇଟ ଜାଗାରେ ନିଜକୁ ରଖିଥାଉ, ଯଦି ଆମର ହୃଦୟ ରାଇଟ ଜାଗାରେ ଯଦି ଆମେ ବଞ୍ଚିଥାଉ, ତ ସେଇ ସମୟରେ ଆମେ କେବେ ମଧ୍ୟ ସଠିକ ଭାବରେ ଯାହା ଆମକୁ ଆବଶ୍ୟକ ଅଟେ ଶୁଣିବା ପାଇଁ, କି ଯାହା ଆମମାନଙ୍କୁ ଆବଶ୍ୟକ ଅଟେ ଆମ ହୃଦୟରେ ରଖିବା ପାଇଁ, ତାହା ଆମମାନେ କେବେ ମଧ୍ୟ ଅ, ଗ୍ରହଣ କରିବା ପାଇଁ ମଧ୍ୟ ଆମେ କେବେ ମଧ୍ୟ ସକ୍ଷମ ହେଇପାରିନଥାଉ। ସେଥିପାଇଁ ପ୍ରାକ୍ଟିକାଲି ଯଦି ଆମେ ଦେଖିବା ଆଜି ଯୋଉଟା ବାକ୍ୟକୁ ଆଜି ଆମେ ପଢିଛୁ, ତ ସ୍ୱତନ୍ତ୍ର ଭାବରେ ପରମେଶ୍ୱର ବାକ୍ୟରେ ଲେଖା ହେଇଛି ଯେ ସ୍ୱତନ୍ତ୍ର ଭାବରେ 3 ପଦରେ ଯଦି ଆମେ ଦେଖିବା ତାହେଲେ, କିନ୍ତୁ ମୁଁ ଶରୀରରେ ଅନୁପସ୍ଥିତ ହେଲେ ସୁଦ୍ଧା ଆତ୍ମାରେ ଉପସ୍ଥିତ ଥାଏ, ଯେ ଏଇ ପ୍ରକାର କର୍ମ କରିଅଛି, ଉପସ୍ଥିତ ଥିଲା ପରେ ପ୍ରଭୁ ଯୀଶୁଙ୍କ ନାମରେ ତାହାର ବିଚାର କରିସାରିଅଛି। ତ କୋଉ ପ୍ରକାର କର୍ମ ଯେ ଆମେ ଅଧିକାଂଶ ଜାଗାରେ ଦେଖୁଛୁ ଯେ ପରମେଶ୍ୱର ପ୍ରତ୍ୟେକ ଲୋକର କର୍ମାନୁସାରେ ଫଳ ଦେବେ, ଆଉ କାହାର କି ପ୍ରକାର କର୍ମ ତାହା ଶେଷ ଦିନରେ ପ୍ରକାଶ ପାଇବ। ତ ଏଇ ପ୍ରକାର ବାକ୍ୟ ଗୁଡାକ ଆମେ ଦେଖିଛୁ, କିନ୍ତୁ ସେ ଜାଗାରେ ଆମେ ସ୍ପଷ୍ଟ ହେବା ଆବଶ୍ୟକ ଅଟେ ଯେ ସେଇଠି ଗୋଟେ ଧାର୍ମିକର ବିଚାର ମଧ୍ୟ ଅଛି, ଆଉ ସେଇଠି ପାପୀ ମାନଙ୍କର ବିଚାର ଅଛି। ତ ପାପୀ ମାନଙ୍କର ବିଚାର ର ଅର୍ଥ ହଉଛି ସେମାନଙ୍କୁ ବିଚାର କରାଯିବ ନାହିଁ ଯେ ସେମାନେ କେମିତି ବଞ୍ଚିଲେ, କଣ କଣ କଲେ, କିନ୍ତୁ ତାଙ୍କର ମୂଳତଃ ବିଚାର ହଉଛି ସେମାନେ ଯୀଶୁଙ୍କର ରକ୍ତକୁ ନ ନେଇକି ବିଶ୍ୱାସ ନ କରିକି ସେମାନେ ବଞ୍ଚିଲେ। ସେଥିପାଇଁ ଯୌନ ପୁସ୍ତକରେ ମଧ୍ୟ ଲେଖା ହେଇଛି ଯେ ଯୀଶୁ ଜଗତକୁ ବିଚାର କରିବା ପାଇଁ ଆସିନଥିଲେ, କିନ୍ତୁ ପରିତ୍ରାଣ କରିବା ପାଇଁ, ଉଦ୍ଧାର କରିବା ପାଇଁ ଆସିଥିଲେ। ତ ଏ ପାପୀ ମାନଙ୍କର ବିଚାର ଆଉ ଧାର୍ମିକ ମାନଙ୍କ ବିଚାର ଭିତରେ ମୂଳତଃ ଭାବରେ କଣ ସ୍ପଷ୍ଟ ଭାବରେ ଆମେ ଜାଣିବା ଆବଶ୍ୟକ ଅଟେ ଯେ ପାପୀ ମାନଙ୍କୁ ଶେଷ ପର୍ଯ୍ୟନ୍ତ ଈଶ୍ୱର ସୁଯୋଗ ଦେଇଥିଲେ। ଯେମିତି ନହଙ୍କ ଜାହାଜ ଭିତରେ ନହଙ୍କର ଜାହାଜର କବାଟ ବନ୍ଦ ହେବାର ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ପ୍ରଭୁ ଫିକ୍ସ କରିଥିଲେ। ତ ଯୋଉ ପର୍ଯ୍ୟନ୍ତ ସେ ଜାହାଜର କବାଟ ଖୋଲା ହେଇଥିଲା, ଯେକୌଣସି ଲୋକ ସେ ଜାହାଜ ଭିତରେ ପ୍ରବେଶ କରିପାରିଥାନ୍ତା। କିନ୍ତୁ ଏ ଜାହାଜ ଭିତରେ ପ୍ରବେଶ ନ କରିବାର ଲୋକମାନଙ୍କର ବିଚାରର ମାପଦଣ୍ଡ କଣ? ଜାହାଜ ବାହାରେ ସେମାନେ ଯେକୌଣସି ଲାଇଫକୁ ବିତେଇଛନ୍ତି, ତାହା ସେଇଟା ବିଚାରିତ ହବ। ଏମାନଙ୍କର ବିଚାରର ମୂଳ ମାପଦଣ୍ଡ ହଉଛି କଣ? ଯେ ଏମାନେ ପରମେଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ ନ କରିକି ସେମାନେ ଜାହାଜ ଭିତରକୁ ପ୍ରବେଶ କରିନାହାନ୍ତି। ତ ପରମେଶ୍ୱରଙ୍କର ଫୋକସ ହଉଛି ଯେ ଆମେ କଣ କରୁଛୁ, ଆମେ କଣ ଚିନ୍ତା କରୁଛୁ, ତାହା ଇମ୍ପୋର୍ଟାଣ୍ଟ ନାହିଁ ଲୋକଙ୍କ ପାଇଁ। ଇମ୍ପୋର୍ଟାଣ୍ଟ ହଉଛି ଯେ ପରମେଶ୍ୱରଙ୍କ ବାକ୍ୟ ଆମେ ବିଶ୍ୱାସ କରିକି ହୃଦୟରେ ଗ୍ରହଣ କରୁଛୁ କି ସେ ହୃଦୟ ଆମ ପାଖରେ ଅଛି କି ନାହିଁ। କିନ୍ତୁ ନହଙ୍କ ସମୟରେ ଯୋଉ ଲୋକମାନେ ଜାହାଜ ବାହାରେ ବିନଷ୍ଟ ହେଲେ, ଧ୍ୱଂସ ହେଇଗଲେ, ଏଥିପାଇଁ ନାହିଁ ଯେ ସେମାନେ ତାଙ୍କ ବ୍ୟବହାର ଖରାପ ଥିଲା, ସେମାନଙ୍କର କର୍ମ ଖରାପ ଥିଲା, ସେମାନେ ବହୁତ ଭୁଲ କରୁଥିଲେ, ସେଥିପାଇଁ ନାହିଁ। କିନ୍ତୁ ସେତିକି କଲା ପରେ ମଧ୍ୟ ଯଦି ସେମାନେ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରିଥାନ୍ତେ, ପ୍ରଭୁଙ୍କ ବାକ୍ୟ ଗ୍ରହଣ କରିଥାନ୍ତେ, ତାହେଲେ ପ୍ରଭୁଙ୍କ ବାକ୍ୟକୁ ଗ୍ରହଣ କରିବା ପାଇଁ କାହିଁକି ସେମାନେ ସକ୍ଷମ ହେଇପାରିଲେ ନାହିଁ? ତ ଆମେ ଗୋଟେ ଅଂଶରେ ବହୁତ କନଫ୍ୟୁଜ ଥାଉ। ଅଧିକାଂଶ ସମୟରେ ଆମମାନେ ଏ ପାର୍ଟରେ, ଏ ଅଂଶରେ ଆମମାନେ ଭୁଲ ବୁଝାମଣା ରଖିଥାଉ। କଣ? ଜାଗତିକ ଖ୍ରୀଷ୍ଟିଆନ ଲୋକମାନେ ପ୍ରାୟତଃ ଲୋକମାନେ ଭାବନ୍ତି ଭଲ ଉଦ୍ୟୋଗରେ, ଭଲ ହୃଦୟରେ ଯଦି ଆମମାନେ ପ୍ରଭୁଙ୍କ ପାଇଁ ଆମେ ଯଦି ଆରମ୍ଭ କରିବା, ତାହେଲେ ପ୍ରଭୁ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବେ। ମୂଳରୁ ଯଦି ମଣିଷ ମନ୍ଦ, ମୂଳରୁ ଯଦି ମଣିଷର ଅନ୍ତଃକରଣ କପଟମୟ, ତାହେଲେ ସେ କପଟମୟ ହୃଦୟରୁ, ମନ୍ଦ ଶରୀରରୁ କିପରି ଭାବରେ ଉତ୍ତମ ବା ସଠିକ ବିଷୟ ବାହାରିବ ପ୍ରଭୁଙ୍କ ପାଇଁ? କିନ୍ତୁ ଦିନେ ଆମେ ବହୁତ ବର୍ଷ ପୂର୍ବରୁ ମୁଁ ଯେତେବେଳେ ଗୋଟେ କନଫରେନ୍ସରେ ଆଟେଣ୍ଡ କରୁଥିଲି, ଆଉ ଗୋଟେ ମିଶନାରୀ ପ୍ରଚାର କରୁଥିଲେ ଯେ କିପରି ଭାବରେ ପରମେଶ୍ୱରଙ୍କୁ ବିଶ୍ୱାସ କରିପାରିବା, ପ୍ରଭୁଙ୍କୁ ଆମେ କେମିତି ବିଶ୍ୱାସ କରିପାରିବା?
ତ କୋଉ କ୍ଷେତ୍ରରେ କୋଉ କୋଉ ବିଷୟ ଦ୍ଵାରା ଆମେ ପ୍ରଭୁଙ୍କୁ ବିଶ୍ୱାସ କରିପାରିବା? ତ ପ୍ରାଞ୍ଜଳ ଭାବରେ ଉତ୍ତର ଥିଲା, ପରମେଶ୍ୱର ହିଁ ଆମକୁ ଏମିତି ବନେଇବା ଆବଶ୍ୟକ ଅଟେ, ବା ପରମେଶ୍ୱର ହିଁ ଆମକୁ ବନାନ୍ତି ଯେପରି ଆମେ ପ୍ରଭୁଙ୍କୁ ବିଶ୍ୱାସ କରିପାରିବା। ହେଲେ ଯୋଉ ପ୍ରଭୁଙ୍କର ବାକ୍ୟ ଯେତେବେଳେ ଆମେ ଶୁଣୁଛୁ, ତ ପ୍ରଭୁଙ୍କ ବାକ୍ୟ ପାଖରେ ହିଁ ଶକ୍ତି ଅଛି ଆମମାନଙ୍କୁ ବନେଇବା ପାଇଁ, ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିବା ପାଇଁ, ଈଶ୍ୱରଙ୍କୁ ଗ୍ରହଣ କରିବା ପାଇଁ, ବାକ୍ୟକୁ ଅ ହୃଦୟରେ ଗ୍ରହଣ କରିବା ପାଇଁ। ତେଣୁକରି ଏ ପାଠ ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯେ ପ୍ରଭୁ ଆମ ଜୀବନରେ ସ୍ୱତନ୍ତ୍ର ଭାବରେ ଆମମାନଙ୍କୁ କଣ ଆମକୁ କହିଥାନ୍ତି, ଈଶ୍ୱରଙ୍କ ବାକ୍ୟର ମାପଦଣ୍ଡକୁ ଦେଇଥାନ୍ତି। ସେଥିପାଇଁ ଯେମିତି ଆମେ ନହଙ୍କର ସମୟରେ ଲୋକମାନେ ପ୍ରଭୁଙ୍କ ବାକ୍ୟକୁ ଫିଙ୍ଗି ଦେଲେ, ପ୍ରଭୁଙ୍କ ବାକ୍ୟକୁ ସେମାନେ ଗ୍ରହଣ କଲେ ନାହିଁ। ତ ଆମ ଲାଇଫରେ ପ୍ରଭୁଙ୍କର ସ୍ପଷ୍ଟ କାର୍ଯ୍ୟ କଣ, ବର୍ଣ୍ଣନା ହେଲା ପରେ, ପରିଧାନ ପାଇଲା ପରେ ଚର୍ଚ୍ଚରେ ମୁଁ ବୁଝି ଆସୁଛି, ଅଧିକାଂଶ ସମୟରେ ପରମେଶ୍ୱର ଅନେକ ଗୁଡ଼ିଏ ମାଧ୍ୟମରେ, ଅନେକ ଗୁଡ଼ିଏ ବିଷୟ ଦ୍ଵାରା ଚର୍ଚ୍ଚ ଭିତରେ ମତେ ଏଇ ପ୍ରକାର ଇମେଜକୁ ବା ଏଇ ପ୍ରକାର ଛବି ଦ୍ଵାରା ପ୍ରକାଶ କରୁଛନ୍ତି, ଯେମିତିକି ମୁଁ ସର୍ତ୍ତ ଆଉ ପାଇବି ନାହିଁ ନିଜକୁ ବିଶ୍ୱାସ କରିବା ପାଇଁ, ନିଜର ସ୍ୱର ଅନୁସାରେ ବଞ୍ଚିବା ପାଇଁ। ତେଣୁ ବାଇବଲ ଲେଖା ହେଇଛି, ମନୁଷ୍ୟର ପଥ କୌଣସି କୌଣସି ସମୟରେ ସରଳ ଦେଖାଯାଉଛି, ତାହେଲେ ମୃତ୍ୟୁର ଶେଷରେ ପଥ ମୃତ୍ୟୁ ଥାଏ ତା ପାଇଁ। ତ ଆମ ଜୀବନରେ ପ୍ରଭୁଙ୍କର କାର୍ଯ୍ୟକୁ ଆମେ କେମିତି ବୁଝିପାରିବା? ଯେତେବେଳେ ନେଗେଟିଭ ଜିନିଷ ମୋ ଦ୍ୱାରା ପ୍ରକାଶ ପାଉଛି, ଯେତେବେଳେ ମୋର ଚର୍ଚ୍ଚରେ ମୋର ଇମେଜ ଖରାପ ଭାବରେ ପ୍ରକାଶ ପାଉଛି, ତ ଆମେ ଯଦି ଏ ବିଷୟକୁ ଯଦି ସ୍ପଷ୍ଟ ଭାବରେ ଫୋକସ କରିବା, ଆମେ ପାଇପାରିବା ଗୋଟେ ଭାଗଟେ ମଧ୍ୟ ଆମେ ଶିଖିନୁ, ଆମ ପାଖରେ ଏକ୍ସପିରିଏନ୍ସ ନାହିଁ, ବିନା କୌଣସି କାରଣରେ, ଯେ ବିନା କୌଣସି ମୋର ନିଜର ବୁଝାମଣା ଅନୁସାରେ ଯେତେବେଳେ ମୁଁ ଏଇ ପ୍ରକାର ଛବି ବା ଏଇ ପ୍ରକାର ଇମେଜ ମୋ ଦ୍ୱାରା ମୋ ଠାରେ ପ୍ରକାଶ ପାଉଛି, ଯେମିତିକି ମୁଁ ପ୍ରତ୍ୟେକ ସର୍ତ୍ତ ହରେଇବି ନିଜକୁ ସ୍ଥାପନ କରିବା। ହେଲେ ଭାଇ ଭଉଣୀ ମାନଙ୍କୁ ମୁଁ ପଚାରିବାକୁ ଚାହୁଁଛି, ପରମେଶ୍ୱର ଆମ ଜୀବନରେ କଣ କାମ କଲେ ନିଜର ଧାର୍ମିକତାକୁ ଆମରେ ସ୍ଥାପନ କରିବା ପାଇଁ ସକ୍ଷମ ହୋଇପାରିବ ନାହିଁ? ଈଶ୍ୱରଙ୍କର କଣ କାର୍ଯ୍ୟ ହେଲେ ଆମ ଜୀବନରେ ଆମେ ଆମର ନିଜର ଧାର୍ମିକତାକୁ ବାଧିକି ତଳେ ପରିତ୍ୟାଗ କରିବା ପାଇଁ, ମାନେ ନିଜର ଧାର୍ମିକତାକୁ ଅସ୍ୱୀକାର କରିକି ଈଶ୍ୱରଙ୍କ ଧାର୍ମିକତାକୁ ଗ୍ରହଣ କରିବା ପାଇଁ? ପ୍ରାକ୍ଟିକାଲି ଯଦି ଆମେ ଚିନ୍ତା କରିବା ଯେ ଏ ବିଷୟକୁ ନେଇକି, ସେଠି ଅଧିକାଂଶ ସମୟରେ ମୋର ମିନିଷ୍ଟ୍ରି ଟାଇମରେ, ମୋର ସେବା କାମ ସମୟରେ, ମୋର ଅଜାଣତରେ, ମୋର କୌଣସି ଅନିଚ୍ଛା, ମୋର ଇଚ୍ଛା ବାହାରେ, ଯେ ମୋର ଇଚ୍ଛା ବାହାରେ ଯୋଉ ବିଷୟ କି ମତେ ଇଚ୍ଛା ନାହିଁ, କି ଯୋଉ ବିଷୟ ମତେ ଆଦୌ ପସନ୍ଦ ନାହିଁ, ସେ ବିଷୟ ଗୁଡାକୁ ହିଁ ଯଦି ମୋର ଜୀବନରେ ପ୍ରକାଶ ପାଏ, ତାହେଲେ ମୁଁ କେମିତି ହଇରାଣ ନ ହେଇକି ରହିପାରିବି? କେମିତି ମୁଁ ମୁଁ ମୋ ହୃଦୟ ଭିତରେ ମତେ ଖୁସି ଲାଗିବା ଆବଶ୍ୟକ ଭାବୁଛି, ମୁଁ ଜାଣିଛନ୍ତି ମୋର ଅନୁସାରେ, ମୋର ଇଚ୍ଛା ଅନୁସାରେ, ମୋର ପସନ୍ଦ ଅନୁସାରେ, ମୋର ସଠିକ ବିଷୟ ଦ୍ଵାରା ଯେପରି ମୁଁ ଆ ମୋର ଇମେଜକୁ ବନେଇ ପାରିବି ଚର୍ଚ୍ଚରେ। ସେଥିପାଇଁ ଆମ ପାଷ୍ଟର ମାନେ, ଆମେ ଯେତେବେଳକୁ ମିନିଷ୍ଟ୍ରି କରିଥାଉ, ଅଧିକାଂଶ ସମୟରେ ଆମେ ଯେମିତି ମୁଁ ଅନ୍ୟମାନଙ୍କ ଠାରୁ ଟିକେ ଆତ୍ମିକ ଭାବରେ ଦେଖାଯିବା ଆବଶ୍ୟକ ଅଟେ, ଯେପରି ମୋ ଦ୍ୱାରା ହିଁ ପ୍ରଭୁଙ୍କର କାର୍ଯ୍ୟ ଟିକେ ଅଧିକ ହେଲେ ମୁଁ ନିଜକୁ ଦେଖେଇ ପାରିବି, ସ୍ଥାପନ କରିପାରିବି। କିନ୍ତୁ ଯଦିଓ ଏ ବିଷୟ ହେଲେ ମଧ୍ୟ ସେ କୌଣସି ଲାଭ ନାହିଁ ମୋର ଆତ୍ମା ପାଇଁ। କାହିଁକି? ଶରୀର ଏବଂ ପ୍ରାଣ ଭିତରେ ତଫାତକୁ ପାଇବା ପାଇଁ କଣ ଆବଶ୍ୟକ ଅଟେ? ଏଇଠି ଗୋଟେ ବାକ୍ୟକୁ ଯଦି ଆମେ ଦେଖିବା, ତାହେଲେ ଅ ଚାରିପଦରେ, ଅର୍ଥାତ୍ ତୁମ୍ଭେମାନେ ଓ ମୋର ଆତ୍ମା ଆମମାନଙ୍କ ପ୍ରଭୁ ଯୀଶୁଙ୍କ ଶକ୍ତି ସହକାରେ ସମବେତ ହେଇ ଏହା ସ୍ଥିର କରିଅଛୁ ଯେ, କଣ ସ୍ଥିର କରାଯାଇଛି? ଏଇଠି ବର୍ତ୍ତମାନ ପ୍ରଭୁ ଯୀଶୁଙ୍କ ଶକ୍ତି ସହକାରେ ସମବେତ ହୋଇ ଏହା ସ୍ଥିର କରୁଛି ଯେ, ଏପରି ଲୋକକୁ ଶରୀର ବିନାଶ ନିମନ୍ତେ ଶୈତାନର ହସ୍ତରେ ସମର୍ପଣ କରିବା ଉଚିତ। ତ 5 ପଦରେ ଗୋଟେ ବାକ୍ୟ ଲେଖା ହେଇଛି ଯେ, ଗୋଟେ ସମୟରେ ଶରୀରର ବିନାଶ ନିମନ୍ତେ ଶୈତାନର ହସ୍ତରେ ସମର୍ପଣ କରିବା ଉଚିତ। ତାହେଲେ ଏ ବିଷୟ କେମିତି ବୁଝିପାରିବା? ଆମେ ଗୋଟେ ବାକ୍ୟକୁ ଯଦି ଖୋଲିକି ଦେଖିବା, ଏଟା ବାକ୍ୟ ଧରିକି ରମ୍ୟ ପୁସ୍ତକ 1 ପର୍ବ, ଏ ବାକ୍ୟ ଆମେ ସମସ୍ତେ ଜାଣିଛୁ। ରମ୍ୟ ପୁସ୍ତକ 1 ପର୍ବ
28 ପଦ ଦେଖିବା ମାନେ ରୋମୀୟ ପୁସ୍ତକ 1 ପ୍ରବଳ 28 ପଦ। ଆଉ ଯେପରି ସେମାନେ ଈଶ୍ୱର ବିଷୟକୁ ଜ୍ଞାନ ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ, ସେହିପରି ଈଶ୍ୱର ଅନୁଚିତ କର୍ମ କରିବା ନିମନ୍ତେ ସେମାନଙ୍କୁ ଭ୍ରଷ୍ଟ ମତରେ ସମର୍ପଣ କଲେ। ତ ସ୍ପଷ୍ଟ ଭାବରେ ଏ ଜାଗାରେ କଣ ପାଇଁ ପ୍ରଭୁ ଏମାନଙ୍କୁ ଭ୍ରଷ୍ଟ ମତରେ ସମର୍ପଣ କଲେ ଅନୁଚିତ କର୍ମ କରିବା ନିମନ୍ତେ? କାରଣ ସେମାନେ ଈଶ୍ୱର ବିଷୟକୁ ଜ୍ଞାନ ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ। ତ ପର୍ଟିକୁଲାର ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ ଦେଖିବା, ଈଶ୍ୱର ବିଷୟକୁ ଜ୍ଞାନ କଣ ଏଇଟା? ଯଦି ଆମେ ଗୋଟେ ଲୋକକୁ ଯଦି ବାଇବଲରେ ବାହାର କରିକି ଚିନ୍ତା କରିବା ତା ବିଷୟରେ, ଏ ଯଥେଷ୍ଟ ସହଜ ହବ ଆମମାନଙ୍କୁ ଯେ ଈଶ୍ୱର ବିଷୟକୁ ଜ୍ଞାନ କଣ, ଯାହାକି ମନୁଷ୍ୟ ଗ୍ରହଣ କଲା ନାହିଁ, ସେଥିପାଇଁ ଈଶ୍ୱର ହିଁ ସେମାନଙ୍କୁ ଅନୁଚିତ କର୍ମ କରିବା ନିମନ୍ତେ ଭ୍ରଷ୍ଟ ମତରେ ସମର୍ପଣ କଲେ। ଆଉ ଏ ଭ୍ରଷ୍ଟ ମତରେ ସମର୍ପଣ କରିବା ପଛରେ ପ୍ରଭୁଙ୍କର ହୃଦୟ କଣ? ତ ଗତ ଦିନଙ୍କର ଯୋଉ ପାଷ୍ଟର ଆମକୁ ପରମର୍ଶ କ୍ରୋଧ ବିଷୟରେ ବ୍ୟାଖ୍ୟା କରୁଥିଲେ ଯେ ଈଶ୍ୱରଙ୍କ କ୍ରୋଧ ଭିତରେ ଈର୍ଷା ଅଛି, ଈଶ୍ୱରଙ୍କ କ୍ରୋଧ ଭିତରେ ପ୍ରତିଶୋଧ ନାହିଁ। ତ ସେ ବାକ୍ୟକୁ ଯଦି ମୁଁ ସଂଯୁକ୍ତ କରିକି ଚିନ୍ତା କରୁଛି, ଏ ଜାଗାରେ ଯେ ଜାଗାରେ ସ୍ପଷ୍ଟ ଲେଖା ହେଇଛି ଶରୀରର ବିନାଶ ନିମନ୍ତେ ଶୈତାନ ହସ୍ତରେ ସମର୍ପଣ କରିବା ଉଚିତ। ଦେନ ଗୋଟେ ମଣିଷର ଶରୀରକୁ ବିନାଶ କରିବା ପାଇଁ ଶୈତାନ ହସ୍ତରେ ଦିଆଯିବା ବିଷୟରେ ଲେଖା ହେଇଛି। ତ ଆମେ ସ୍ପଷ୍ଟ ଭାବରେ ଯଦି ଏ ବିଷୟକୁ ଚିନ୍ତା କରିବା ଆଜି, ତାର ଫଳ କଣ, ତାର କୋଜ କଣ, ତାର କାରଣ କଣ, ଯେପରି ପ୍ରଭୁ ଯୀଶୁଙ୍କ ଦିନରେ ତାହାର ଆତ୍ମା ରକ୍ଷା ପାଇପାରେ। ତ ଏଇଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆମର ଶରୀର, ଆମ ଶାରୀରିକ ଜୀବନ ବାହାରେ ଆମେ ଅ, ସବୁ ବିଷୟ ଠିକ ଠାକ କରିକି ବଞ୍ଚିଥାଉ, କିଛି ମଧ୍ୟ ଅସୁବିଧା ଲାଗିନଥାଏ। କିନ୍ତୁ ଯଦି ଆମେ ସ୍ପିରିଚୁଆଲି ଯଦି ଆମେ ଚେତାଶୀଳ ହେବା, ଆମର ଆନ୍ତରିକ ଦୁନିଆରେ, ଆମର ହୃଦୟର ଦୁନିଆରେ, ଆମ ଭିତରେ ଅନେକ ଗୁଡିଏ ବିଷୟ ଗୁଡାକ ମିଶ୍ରିତ ହେଇଯାଉଛି। ତାହେଲେ ଅନେକ ଗୁଡିଏ ବିଷୟ ଯୋଉ ମିଶ୍ରିତ ହେଇଯାଉଛି, ସେ ସମୟରେ ସମସ୍ତ ବିଷୟ ଦୂଷିତ ହେଇଯିବ। ସେଥିପାଇଁ ଗତ ଦିନ ଆଗରେ ମତେ ପାଷ୍ଟର ଆମକୁ ସୂଚି ଆଉ ଅଶୁଚି ବିଷୟରେ ପ୍ରଚାର କଲେ ଯେ କେମିତି ଆମେ ବଞ୍ଚିବା ଆବଶ୍ୟକ। ଦେନ୍ ମୁଁ ମିନିଷ୍ଟ୍ରି କଲା ସମୟରେ ହଉ କି ମୋର ସ୍ପିରିଚୁଆଲ ଲାଇଫରେ ହଉ, ବେଳେ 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 ତ ନାହିଁ, ଅଧିକାଂଶ ସମୟରେ ପରମେଶ୍ୱର ମତେ ଯଦିଓ ମୋ ପାଇଁ ପ୍ରଭୁ କାମ କରୁଥିଲେ, କିନ୍ତୁ ଯୋଉ ଥ୍ରୁରୁ ଯୋଉ ମାଧ୍ୟମରେ କାମ କରୁଥିଲେ, ଏବେ ପରମେଶ୍ୱର ଭାଇମାନଙ୍କ ଦ୍ଵାରା ଯୋଉ ସେ ଉଠେଇଲେ, ଭାଇମାନଙ୍କ ଦ୍ଵାରା ଗାତରେ ଠେଲିଦେଲେ, ସେମିତି ଚର୍ଚ୍ଚରେ ପରମେଶ୍ୱର କେତେ ସମୟରେ ଭାଇ ଭଉଣୀ ମାନଙ୍କ ଦ୍ଵାରା ହଉ କି ପରିସ୍ଥିତି ଦ୍ଵାରା ହଉ କି କଷ୍ଟକର ସମସ୍ୟା ଦ୍ଵାରା ହଉ, ଅନେକ ଗୁଡିଏ ମାଧ୍ୟମରେ ପ୍ରଭୁ ମୋର ଧାର୍ମିକତାକୁ, ମୋର ଗର୍ବକୁ, ମୋର ଦାମ୍ଭିକତାକୁ, ମୋର ଚିନ୍ତାଧାରାକୁ ପ୍ରମାଣିତ କରିବା ପାଇଁ ଯେ ଏଇଟା ପ୍ରକୃତିରେ ମୋ ପାଇଁ କେବେ ମଧ୍ୟ ସଠିକ ନାହିଁ, ମୋର ଆତ୍ମାକୁ କୋଡେଇକି ନେବା ପାଇଁ, କି ମୋର ସଠିକ ସେବା କାମ କରିବା ପାଇଁ ଯୋଉ ବିଷୟ ଗୁଡାକ ଅବଷ୍ଟ୍ରାକଲ ଅଛି, ଯୋଉ ବିଷୟ ଗୁଡାକ ମତେ ବାଧା ଦଉଛି, ସେ ବିଷୟ ଗୁଡାକୁ ମତେ ଅଲଗା କରିବା, ମୋ ଠାରୁ ଦୂରେଇ ନେବା ପାଇଁ ପ୍ରଭୁଙ୍କର କାର୍ଯ୍ୟକୁ ମୁଁ ଭାବିଲି କଣ, ନାଇଁ ପରମେଶ୍ୱରଙ୍କର ଚେତା ବିହୀନ ହେଇ ମୁଁ ଲୋକମାନଙ୍କୁ ବିଚାର କରିବା ପାଇଁ, ସେ ସେମିତି କହୁଛି, ସେ ସେମିତି କହୁଛି, ମୁଁ କାହିଁ ସେମିତି କରିବି, ମୁଁ କଣ ପାଇଁ ସେମିତି ଗ୍ରହଣ କରିବି। ତ ଶାରୀରିକ ଭାବରେ ଶରୀର ଅନୁସାରେ, ଶରୀରର ଚେତା ଅନୁସାରେ ମୁଁ ଯେତେବେଳେ ବଞ୍ଚୁଛି, ସେ ସମୟରେ ମୁଁ ଶରୀରକୁ ହିଁ ବିଚାର କରିବି, ଶାରୀରିକ ବିଷୟକୁ ବିଚାର କରିବି। ଦେନ୍ କଣ ଆମେ ଏଇ ଜାଗାରେ ଏ ବାକ୍ୟକୁ କେମିତି ବୁଝିପାରିବା? ଏବେ ପରମେଶ୍ୱର ଯଦି ଏଇ ଜାଗାରେ କହୁଛନ୍ତି ଯେ ଆମ ଶରୀର ଯଦି ବିନାଶ ହଉଛି, ଭଲ ନା ଖରାପ? ଯଦି ଆମର ଶରୀର ଯଦି ବିନାଶ ହଉଛି, ଆମ ଶରୀର ବିନାଶ ହେବାର ଅର୍ଥ ହଉଛି ଆମର ଧାର୍ମିକତା ଯଦି ଚିରି ଯାଉଛି, ଆମର ଧାର୍ମିକତା ଯଦି ଚିରା ଯାଉଛି, ତାହେଲେ ଏଇଟା ଆମ ପାଇଁ ବେଶୀ ଉତ୍ତମ ଅଟେ। ଦେନ୍ ଯାହା ମଧ୍ୟ ପରମେଶ୍ୱର ମୋ ଲାଇଫରେ କାମ କରୁଛନ୍ତି, ସେ କାର୍ଯ୍ୟକୁ ନେଇକି ମୁଁ କେବେ ମଧ୍ୟ ଅ ନିଜକୁ ସଜେଇ ପାରିବି ନାହିଁ, ନିଜକୁ ମୁଁ ଏଇ ପ୍ରକାର ଭାବରେ ଦେଖେଇ ପାରିବି ନାହିଁ ଯେ ମୁଁ ଆତ୍ମିକ ଲୋକ, ମୁଁ ଟିକେ ଅଧିକ ଜାଣିଛି, ମୁଁ ଏମିତି କରିଛି, ମୋ ଦ୍ଵାରା ପ୍ରଭୁ ଅନେକ ଗୋଟେ କାମ କରୁଛନ୍ତି।
ମୋ ଦ୍ଵାରା ପ୍ରଭୁମାନେ ଗୋଟେ କାମ କରିଛନ୍ତି, କିନ୍ତୁ ସେ କାର୍ଯ୍ୟ ସହିତ ମୋର ଆତ୍ମିକ ଜୀବନ ଜଡିତ ନୁହେଁ। ଈଶ୍ୱରଙ୍କ କାର୍ଯ୍ୟ ମୋର ଆତ୍ମିକ ଜୀବନକୁ ଲିଡ୍ କରିବା ପାଇଁ, ଈଶ୍ୱରଙ୍କ ଜୀବନ, ଈଶ୍ୱର ଆତ୍ମିକ ଜୀବନକୁ କଢେଇକି ନେବା ପାଇଁ ଈଶ୍ୱରଙ୍କର କାର୍ଯ୍ୟ ଯାହା ମଧ୍ୟ ହେଇଛି ମୋ ଦ୍ଵାରା, ତାହା କେ ମଧ୍ୟ ଜଡିତ ନୁହେଁ। କିନ୍ତୁ ପ୍ରାକ୍ଟିକାଲି ଯଦି ଆମେ ଦେଖିବା ଏ ବିଷୟକୁ ନେଇକି, ତାହେଲେ ପରମେଶ୍ୱରଙ୍କର ବାକ୍ୟ ଯେତେବେଳେ ମୋର ପାଖରେ ପ୍ରବେଶ କରୁନାହିଁ, ପରମେଶ୍ୱର ବାକ୍ୟକୁ ମୁଁ ଶୁଣି ପାରୁନାହିଁ, ପରମେଶ୍ୱର ବାକ୍ୟକୁ ମୁଁ କେବେ ମଧ୍ୟ ମୋର ହୃଦୟରେ ମୁଁ ଆଡମିଟ କରିପାରୁନାହିଁ। କାହିଁକି? ସେଠି ଅନେକ ବିଷୟ ଗୁଡାକ ମୋ ଭିତରେ ଭର୍ତ୍ତି ହେଇକି ଅଛି। ସେ ସମୟ ଠାରୁ ଈଶ୍ୱରଙ୍କର ଫ୍ଲୋ, ବାକ୍ୟର ପ୍ରବାହିତର ଯାହାକି ରାସ୍ତା ଅଛି, ସେଟା ବ୍ଲକ୍ ହେଇଯାଇଥାଏ। ଆଉ ସେଇ ସମୟ ଠାରୁ ମୁଁ କେବେ ମଧ୍ୟ ଆଉ କୌଣସି ବିଷୟ ଶୁଣିବା ପାଇଁ ଚାହିଁବି ନାହିଁ। ସେଥିପାଇଁ ଏଠି ପରମେଶ୍ୱର ଏଇ ଜାଗାରେ କହୁଛନ୍ତି କଣ ବୋଲି, ସେମାନେ ଈଶ୍ୱରଙ୍କ ବିଷୟକୁ, ଜ୍ଞାନକୁ ବିଷୟକୁ ଅସ୍ୱୀକୃତ ହେଲେ ଗ୍ରହଣ କରିବା। ଆମେ ବହୁତ ଦୁର୍ବଳ ଯେତେବେଳକୁ ଆମେ ଚର୍ଚ୍ଚ ଭିତରେ ଭୁଲ ବୋଲି ଗ୍ରହଣ କରିବା ପାଇଁ, ନିଜକୁ ଆଡମିଟ କରିବା। ଯେତେବେଳେ ଆମେ ନିଜକୁ ଭୁଲ ବୋଲି, ଯେତେବେଳକୁ ଭୁଲ ବୋଲି ପରମେଶ୍ୱର ଆମକୁ ପ୍ରକାଶ କରୁଛନ୍ତି, ସେ ସମୟରେ ଆମେ କେବେ ଚାହୁଁନୁ ଯେ ଏ ବିଷୟକୁ ଆଡମିଟ କରିବା ପାଇଁ। ଆମେ ସିଧାସଳଖ ରିଆକ୍ଟ କରୁଛୁ। ଆମେ ଯସ୍ଥିତିରେ କି ଆମ ପାଖରେ ସେଠି କୌଣସି ଭୁଲ ନାହିଁ, କାହିଁକି ମତେ ଏଇ ପ୍ରକାର ଭାବରେ ପ୍ରକାଶ କରାଯାଉଛି ବୋଲି। ଯଦିଓ ଏଇଟା ଆତ୍ମିକ ଜୀବନ ସହିତ ଜଡିତ ହେଲା ପରେ ଲାଗୁନାହିଁ, କିନ୍ତୁ ଯଦି ମୋର ଆତ୍ମାକୁ ଉଦ୍ଧାର କରିବା ପାଇଁ ଏଠି ଲେଖା ହେଇଛି ଯେ ଶୈତାନକୁ ଶରୀରକୁ ଦିଆଯାଇଛି, ଦେନ୍ ଅନୁଚିତ କର୍ମ କରିବା ନିମନ୍ତେ ଭ୍ରଷ୍ଟ ମତରେ ସମର୍ପଣ କଲେ ପ୍ରଭୁ, ଲେଖା ଯେମିତି ହେଇଛି। ଆମର ଆତ୍ମିକ ଜୀବନକୁ ଯଦି ଆମେ ସ୍ପଷ୍ଟ ଭାବରେ ଦେଖିବା, ତାହେଲେ ଈଶ୍ୱରଙ୍କର କାର୍ଯ୍ୟ ଆମର ଚିନ୍ତାର ବାହାରେ। ସେଠି ବହୁତ ବର୍ଷ ପର୍ଯ୍ୟନ୍ତ ଚର୍ଚ୍ଚରେ ମୁଁ ଯଦି ରହିକି ଆସିଲି, କିନ୍ତୁ ମୁଁ କେବେ ମଧ୍ୟ ବୁଝିପାରିଲି ନାହିଁ ଯେ ପ୍ରଭୁ ମତେ ଭଲ ପାଉଛନ୍ତି, ସେଥିପାଇଁ ମୋ ଶରୀରକୁ ବିନାଶ କରୁଛନ୍ତି। ପ୍ରଭୁ ମତେ ବେଶୀ ଅ, ଗୁରୁତ୍ୱପୂର୍ଣ୍ଣ ଭାବରେ ମୋର ଯତ୍ନ ନେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମୋର ଚିନ୍ତାଧାରାକୁ, ମୋର ଧାର୍ମିକତାକୁ, ମୋର ସମସ୍ତ ବିଷୟକୁ, ଯାହା କିଛି ମତେ ଶରୀର ସହିତ ଜଡିତ ଅଛି, ସବୁକୁ ବାହାର କରି ଦଉଛନ୍ତି। ହଁ, ସେ ବିଷୟ ଗୁଡାକ ମୋ ଠାରୁ ଅଲଗା କରିବା ପାଇଁ ମତେ ଅନୁଗ୍ରହ ଦଉଛନ୍ତି ପ୍ରଭୁ। କିନ୍ତୁ ମୁଁ ଗୋଟେ ଲୋକ ଯିଏକି କୋଇନ ସଦୃଶ ପ୍ରଭୁଙ୍କ ସାମ୍ନାରେ ମୁଁ ଚିତ୍କାର କରୁଛି, ମୁଁ କଣ ମୋର ଭାଇର ରକ୍ଷକ? କୋଇନ କେମିତି କହିପାରିଲା? ଯଦି ସେ ତାର ଭାଇ ହେବଲକୁ ହତ୍ୟା କରୁଛି ବର୍ତ୍ତମାନ, କିନ୍ତୁ ପ୍ରଭୁଙ୍କ ସାମ୍ନାରେ ସେ ଆଡମିଟ କଲା ପରିବର୍ତ୍ତେ, ଦୋଷୀକୃତ ହେଲା ପରିବର୍ତ୍ତେ, ସେ ଦାମ୍ଭିକ ହୋଇକି ପ୍ରଭୁଙ୍କୁ ହିଁ ସେ କହୁଛି, ମୁଁ କଣ ମୋର ଭାଇର ରକ୍ଷକ? ମତେ ପଚାରୁଛ ତମେ? ତାହେଲେ ଏ ହୃଦୟ କେମିତି କୋଇନ ପାଇଲା? এই ପ୍ରକାର ହୃଦୟ କୋଇନ ପାଖକୁ କେମିତି ଆସିଲା? ଭାଇ ଭଉଣୀ ମାନେ, କାହିଁକି ଶରୀରକୁ ବିନାଶ କରିବା ପାଇଁ ପରମେଶ୍ୱର ଚାହୁଁଛନ୍ତି? ଜାଗାରେ କହୁଛନ୍ତି, ଲେଖା ତ ହେଇଛି ପ୍ରଭୁ ଯୀଶୁଙ୍କ ଦିନରେ ତାର ଆତ୍ମା ରକ୍ଷା ପାଇପାରେ। ଆମର ଆତ୍ମାର ସୁସ୍ଥତା, ଆମର ଆତ୍ମା ବା ଆମ ପ୍ରାଣକୁ ସମସ୍ତ ବିପଦରୁ ସୁରକ୍ଷିତ କରି ରଖିବା ପାଇଁ, ପ୍ରତ୍ୟେକ ଶତ୍ରୁ ଠାରୁ, ଶତ୍ରୁ ମାନଙ୍କ ଠାରୁ ମୋର ପ୍ରାଣକୁ ଆଘାତ କରିବା ବିଷୟ ଗୁଡାକକୁ ପରମେଶ୍ୱର ଆଘାତ କରୁଛନ୍ତି। ଯେମିତି ଆମ ଶରୀର ଭିତରେ ରୋଗ ପ୍ରତିରୋଧକ ଶକ୍ତି ଆମ ପାଇଁ କାମ କରୁଛି, ହଁ, ସେମିତି ଆମର ପ୍ରାଣକୁ ଆଘାତ କରିବା ବିଷୟ ଗୁଡାକ ପରମେଶ୍ୱର ବାହାର କରୁଛନ୍ତି, ଆଘାତ କରୁଛନ୍ତି। ପ୍ରଭୁ କାମ କରୁଛନ୍ତି, ପ୍ରଭୁ ଯୁଦ୍ଧ କରୁଛନ୍ତି। କିନ୍ତୁ ବହୁତ କୌତୁକର ବିଷୟ ହଉଛି କଣ ଜାଣିଛନ୍ତି? କାରଣ ଆମେ ମଣିଷ, ଆମ ପାଖରେ କୌଣସି ଆତ୍ମାର ଜ୍ଞାନ ନାହିଁ। ସେଥିପାଇଁ ଆମେ ଶରୀର ସହିତ ସପକ୍ଷ ହେଇକି, ଆମେ ଶରୀର ସହିତ ସପକ୍ଷ ହେଇକି ଆମେ ପରମେଶ୍ୱରକୁ ହିଁ ଆମେ ଚିତ୍କାର କରି କହୁଛୁ କୈନ ସଦୃଶ। ପ୍ରଭୁଙ୍କୁ ହିଁ ଆମେ ବିରୋଧ କରୁଛୁ। କାହିଁକି? ତାର ଆମେ ଜାଣିନୁ, ଆମ ପାଖରେ ଜ୍ଞାନ ନାହିଁ, ବୁଦ୍ଧି ନାହିଁ ଆତ୍ମିକ ଭାବରେ। ତେଣୁକରି ଯଦି ଆମେ ଦେଖିବା, ତାହେଲେ ମୋର ଶରୀରକୁ, ମୋର ଶରୀରର ପ୍ରତ୍ୟେକ ବିଷୟକୁ, ଗୋଟେ ବିଷୟକୁ ପ୍ରଭୁ ବିନାଶ କରୁଛନ୍ତି। ଯଦିଓ ପରମେଶ୍ୱରଙ୍କ ହୃଦୟରେ ଏ ଶରୀରର ବିଚାର ହେଇସାରିଛି କୃଷରେ, ଏ ଶରୀରକୁ ପରମେଶ୍ୱର ଅଲରେଡି ବିଚାର କରି ସାରିଛନ୍ତି।
ତ ବର୍ତ୍ତମାନ ମଣ୍ଡଳୀ ଭିତରେ କ୍ରମାଗତ ଭାବରେ ପ୍ରାକ୍ଟିକାଲି ପ୍ରଭୁ ଆମକୁ ଦେଖୁଛନ୍ତି ଯେ ତମର ଚିନ୍ତାକୁ ତମେ ଗ୍ରହଣ କର ନାହିଁ। ଦେନ୍ ବାଇବଲରେ ସେ ଗୋଟେ ସମୟ ଅଛି ଯୋଉ ସମୟରେ କି ପ୍ରଭୁ ଆମକୁ କାନ୍ଦିବା ପାଇଁ ମଧ୍ୟ ଦଉଛନ୍ତି, ଲଜ୍ଜିତ ହେବା ପାଇଁ ମଧ୍ୟ ଦଉଛନ୍ତି। ଦେନ୍ ଆମେ ଗୋଟେ ବାକ୍ୟ ଖୋଲିକି ଦେଖିବା ଏଇ ଦିନକରେ ଆମେ ହିତୋପଦେଶର ବାକ୍ୟ ଖୋଲିକି ସରେଇକି ଆମେ ବର୍ତ୍ତମାନ ଉପଦେଶକ ବାକ୍ୟ ଏବେ ଆମେ ପ୍ରେଜେଣ୍ଟେସନରେ ଅଛୁ। ତ ଗତକାଲି ମୋର ପ୍ରେଜେଣ୍ଟେସନରେ ମୁଁ ବାଇବଲର ବାକ୍ୟକୁ ମୁଁ ମେଡିଟେଟ କରୁଥିଲି। ସେଇଠି ଅ, ତିନି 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 ପର୍ବରେ ଯଦି ଆମେ ଦେଖିବା, ତିନି ପର୍ବରେ ଯଦି ଆମେ ଦେଖିବା ତାହେଲେ ଅ, ଏକ ପଦରେ ଦେଖିବା ସବୁ ବିଷୟର କାଳ ଅଛି ଓ ଆକାଶ ତଳେ ସବୁ ମନୋରଥର ସମୟ ଅଛି। ଜନ୍ମିବାର ସମୟ ଓ ମରିବାର ସମୟ, ରପିବାର ସମୟ, ଯାହା ରପିତ ହେଲା ତାକୁ ପାଳିବାର ସମୟ, ବଧ କରିବାର ସମୟ, ସୁସ୍ଥ କରିବାର ସମୟ, ଭାଙ୍ଗିବାର ସମୟ ଓ ଗାନ୍ଥିବାର ସମୟ, ରୋଦନ କରିବାର ସମୟ ଓ ହାସ୍ୟ କରିବାର ସମୟ, ବିଳାପ କରିବାର ସମୟ ଓ ନୃତ୍ୟ କରିବାର ସମୟ, ପ୍ରସ୍ତର ପକେଇବାର ସମୟ ଓ ପ୍ରସ୍ତର ସଂଗ୍ରହ କରିବାର ସମୟ, ଆଲିଙ୍ଗନ କରିବାର ସମୟ ଓ ଆଲିଙ୍ଗନରୁ ନିବୃତ୍ତ ହେବା ସମୟ, ଅନ୍ୱେଷଣ କରିବାର ସମୟ ଓ ହଜେଇବାର ସମୟ, ରଖିବାର ସମୟ ଓ ପକାଇ ଦେବାର ସମୟ, ଚିରିବାର ସମୟ ଓ ସେଇବାର ସମୟ, ନୀରବ ରହିବାର ସମୟ ଓ କଥା କହିବାର ସମୟ, ପ୍ରେମ କରିବାର ସମୟ ଓ ଘୃଣା କରିବାର ସମୟ, ଯୁଦ୍ଧର ସମୟ ଓ ସନ୍ଧିର ସମୟ ଅଛି। ତ ଏ ବାକ୍ୟ ଯାକ ଯେତେବେଳେ ମୁଁ କାଲି ଧ୍ୟାନ କରିକି ପ୍ରେଜେଣ୍ଟେସନ ଲେଖୁଥିଲୁ, ତ ସେଇଠି ସମୟ କାଳ ବିଷୟ ଲେଖା ହେଇଛି। ସେଇଠି ଗୋଟେ ସମୟ ଅଛି ଯୋଉ ସମୟରେ କି ବୋଧ କରିବାର ସମୟ ମଧ୍ୟ ଅଛି। ମତେ କାହିଁକି ଲାଗୁଛି ଯେ ମୁଁ ଆଜିକାଲି ଏଇ ଦିନକରେ ବୋଧ କଲା ପରେ ମତେ ଅ, ମୋର ଜୀବନକୁ ଆକ୍ରମଣ ଆସୁଛି। ମତେ ଲାଗୁଛି ମତେ କଣ ପାଇଁ ବୋଧ କରାଯାଉଛି, ମତେ କାହିଁକି ହତ୍ୟା କରାଯାଉଛି ପରି ଲାଗୁଛି। ନାଇଁ, ମୁଁ ଆଉ ଚର୍ଚ୍ଚକୁ ଯିବା ପାଇଁ ଚାହୁଁନାହିଁ। ଏମିତି କେମିତି ବଞ୍ଚିବି, ଏମିତି କେମିତି ମୁଁ ପ୍ରକାଶ ପାଉଥିବି। କିନ୍ତୁ ବାଇବଲ କହୁଛି ସେ ସେଠି ବୋଧ କରିବାର ସମୟ ଅଛି, ତାପରେ ସୁସ୍ଥ କରିବାର ସମୟ ଅଛି, ବିଳାପ କରିବାର ସମୟ ଅଛି, ନୃତ୍ୟ କରିବାର ସମୟ ଅଛି। ଯଦି ଆମେ ଖାଲି ଅ, ନୃତ୍ୟ କରିବାର ସମୟକୁ ଚାହୁଁଛୁ ଆମ ଲାଇଫରେ, ହସିବାର ସମୟ ଯଦି ଆମେ ଖାଲି ଚାହୁଁଛୁ ଆମ ଜୀବନରେ ଆସୁ ଆମର ସ୍ପିରିଚୁଆଲ ଲାଇଫରେ, ତାହେଲେ ଏଇ ଜାଗାରେ ଯୋଉ ରୋଦନ କରିବାର ସମୟ, ଦେନ ଆମ ପାଖରେ ବିଳାପ କରିବାର ସମୟକୁ କିପରି ଆମ ମାନେ ବୁଝିବା ଦରକାର। ଯଦି ପ୍ରଭୁ ଏ କହୁଛନ୍ତି ଯେ ତମ ଜୀବନରେ ହସିବାର ସମୟ ମଧ୍ୟ ମୁଁ ରଖିଛି ଆଉ କନ୍ଦେଇବାର ସମୟ ମଧ୍ୟ ରଖିଛି, ତ ଯେତେବେଳେ ମୁଁ କାନ୍ଦିବାର ସମୟ ପାଉଛି ମୋର ହୃଦୟ ଭିତରେ ମୁଁ ବିଦୀର୍ଣ୍ଣ ହଉଛି। କିନ୍ତୁ ବାଇବଲରେ ଯଦି ଆମେ ସ୍ପଷ୍ଟ ଭାବରେ ଦେଖିବା ଯେ ଏ ହସିବା ସମୟ ଠାରୁ କାନ୍ଦିବା ସମୟ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଆବଶ୍ୟକ ଆମ ଆତ୍ମିକ ଜୀବନ। ତ ଆମେ ଯେତେବେଳେ ରୋଗରେ ଧରା ଯାଉଛୁ, ଯେତେବେଳେ ହଠାତ୍ ଆମ ପରିବାରକୁ କିଛି ଅସୁବିଧା ଆସୁଛି, ପରିସ୍ଥିତିର ସମ୍ମୁଖୀନ କରୁଛୁ, ଆମେ ହଇରାଣ ହେଇଯାଉଛୁ, କଷ୍ଟ ଲାଗୁଛି, କେମିତି ହବ, କଣ କରିବୁ। କିନ୍ତୁ ଭାଇ ମାନେ ପରମେଶ୍ୱର ଯଦି ଆମ ପାଇଁ ରୋଦନ କରିବାର ସମୟ ଦେଇଥାନ୍ତି, ଯଦି ପ୍ରଭୁ ଆମକୁ ବିଳାପ କରିବାର ସମୟ ଦେଇଥାନ୍ତି, ଯଦି ପ୍ରଭୁ ଆମକୁ ଚିରିବାର ସମୟ ଦେଇଥାନ୍ତି, ଯଦି ବର୍ତ୍ତମାନ ଆପଣଙ୍କୁ ଚିରା ଯାଉଛି, ସଠିକ ଭାବରେ ଆମକୁ ଜାଣିବା ଉଚିତ ଯୋଉ ପରମେଶ୍ୱର ଆମକୁ ଚିରିବାର ସମୟ ଦେଇଛନ୍ତି, ଆମକୁ ଚିରିବା ପରି ସମୟ ଦେଇଛନ୍ତି, ସେ ପରମେଶ୍ୱର ହିଁ ସିଲେଇବାର ସମୟ ମଧ୍ୟ ରଖିଛନ୍ତି। ଆମେନ୍। ଯଦି ଚିରିବା ସଦୃଶ ଆମର ଜୀବନ ଚାଲିଛି, ବିଳାପ କରିବା ସମୟ ଯଦି ପ୍ରଭୁ ଦେଇଛନ୍ତି, ଦେନ୍ ହସିବାର ସମୟ ମଧ୍ୟ ପ୍ରଭୁ ରଖିଛନ୍ତି, ସିଲେଇବାର ସମୟ ମଧ୍ୟ ପ୍ରଭୁ ରଖିଛନ୍ତି। ମୁଁ ଯେତେବେଳେ ବିଶ୍ୱାସ ସ୍କୁଲ ଲାଇଫ ମନେ ପକଉଛି, ମିନିଷ୍ଟ୍ରି ଲାଇଫ ଦେଖୁଛି, ମୁଁ ସେଇଠି ଏ ଦିଟା ବିଷୟ ଯାହାକି ଲେଖା ହେଇଛି ଏ ଜାଗାରେ, ପ୍ରେମ କରିବାର ସମୟ ରଖା ଅଛି, ଆହୁରି ଘୃଣା କରିବାର ସମୟ ଅଛି।
ମତେ ଘୃଣା କରିବା ସମୟ ମଧ୍ୟ ପ୍ରଭୁ ଯଦି ରଖିଛନ୍ତି, ତାହେଲେ ମୁଁ କଣ ପାଇଁ ମୋ ହୃଦୟ ଭିତରେ ମୁଁ ହଇରାଣ ହଉଛି? ଆଉ ଦାଉଦଙ୍କୁ ଯେଉଁ ସମୟରେ ସିମୁଇ ଚିତ୍କାର କଲା, ଯୋଉ ସମୟରେ ଦାଉଦଙ୍କୁ ସିମୁଇ ଚିତ୍କାର କରିକି ସେ ଅଭିଶାପ ଦଉଛି, ଆଁ? ହଁ ହଁ, ତୁ ହଉଛୁ ଲୋକ ଯିଏକି ଅଭିଶାପ ପାତ୍ର, ପାପ କରିବା ଲୋକ ତୁ। ପ୍ରଭୁ ତତେ କୌଣସି କ୍ଷେତ୍ରରେ ସାହାଯ୍ୟ କଲେ ନାହିଁ। ସିମୁଇ ସମସ୍ତଙ୍କ ଆଗରେ ବର୍ତ୍ତମାନ ଦାଉଦକୁ ଗାଳି, ଦାଉଦଙ୍କର ସୈନ୍ୟ ଆସିକି ସେ ଦାଉଦଙ୍କୁ କହୁଛନ୍ତି, ମୁଁ ଆଦେଶ ଦିଅନ୍ତୁ, ମୁଁ ଯାଇକି ତାକୁ ହତ୍ୟା କରିବି। ଦାଉଦ ସେ ସମୟରେ କଣ କହିଲେ? କିଛି ବି କରୁନାହିଁ ତମେ, ସଦା ପ୍ରଭୁ ଏଇ ବିଷୟ ଦ୍ଵାରା ମୋ ପାଇଁ ମଙ୍ଗଳ ରଖିଥିବେ। ଯେ ଦାଉଦ ବହୁତ ଆଶ୍ଚର୍ଯ୍ୟ ବିଷୟ କହୁଛନ୍ତି, କାରଣ ଦାଉଦଙ୍କର ହୃଦୟ ଭିତରେ ଦାଉଦ ସ୍ପଷ୍ଟ ଭାବରେ ସେ ପ୍ରଭୁଙ୍କୁ ମଧ୍ୟ, ସେ ପ୍ରଭୁଙ୍କୁ ସେ ଆଡମିଟ କରିବାର ସେ ଲାଇଫକୁ ସେ ଜାଣିଥିଲେ। ଏତେ କେତେଟା ଘଟଣାବଳୀ ଗୁଡାକ ଯଦି ଆମେ ଦେଖିବା ଦାଉଦଙ୍କ ଜୀବନରେ, ସେ ଯୋଉ ସମୟରେ ଆଦୌ ଆବଶ୍ୟକ ହିଁ ନାହିଁ ପ୍ରଭୁକୁ ପଚାରିବା ପାଇଁ, ସେଇ ସମୟରେ ମଧ୍ୟ ସେ ପ୍ରଭୁ ପଚାରୁଛନ୍ତି। ଗତ ଦିନକରେ ଯେମିତି ମୁଁ କହୁଥିଲି, କିଲାନଗର ଲୋକଙ୍କୁ ସେ ଉଦ୍ଧାର କଲେ, ହଁ, ସାହାଯ୍ୟ କରିବା ପାଇଁ ଗଲେ। ପରବର୍ତ୍ତୀ ସମୟରେ ସେ ପ୍ରଭୁଙ୍କୁ ହିଁ ପ୍ରଭୁଙ୍କୁ ଆଉ ଥରେ ପଚାରୁଛନ୍ତି। ଆଉ ସେ କିଲାନଗର ଲୋକମାନଙ୍କର କୌଣସି ବ୍ୟବହାରକୁ ବିଶ୍ୱାସ କରୁନାହାନ୍ତି। ସେଥିପାଇଁ ସେଠି ଈଶ୍ୱରଙ୍କୁ ପଚାରିବା ବିଷୟ ଦାଉଦଙ୍କର କାହାଣୀରେ ସେବା କାମରେ ଅନେକ ଥର ଲେଖାଏ, ଅନେକ ଥର ଆମେ ପଢିପାରିବା। ତ ଯୋଉ ସମୟରେ ସିମୁଏ ବିଷୟକୁ ନେଇକି ଦାଉଦଙ୍କ ହୃଦୟ ଭିତରେ ଦାଉଦ କହୁଛନ୍ତି, ଛାଡ, ହଁ, ତାକୁ କିଛି ବି କର ନାହିଁ, ପରମେଶ୍ୱର ତା ଦ୍ଵାରା ସେଟା ଏଲାଉ କରୁଛନ୍ତି, ତାର ମୁଖରେ ସେଥିପାଇଁ କିଛି ବି କର ନାହିଁ, ପରମେଶ୍ୱର ସେ ବିଷୟ ଦେଖେ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଦାଉଦଙ୍କ ପରେ ସଲୋମନ ରାଜା ଆସିଲେ। ଆଉ ସିମୁଇ ବହୁତ ଭୟଙ୍କର ଭାବରେ ତାର ଜୀବନ ଶେଷ ହୋଇଗଲା। ମୁଁ କଣ କହିବାକୁ ଚାହୁଁଛି, ଯଦି ରିଏଲି ଆମେ ଆତ୍ମିକ ଚେତାରେ ବଞ୍ଚିବା ଲୋକ, ପରମେଶ୍ୱର ମତେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ବୁଝିବା ପାଇଁ ମତେ ଏ ବାକ୍ୟ ଅନୁସାରେ ମୋ ଲାଇଫକୁ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ହସିବାର ସମୟ ପାଉଛି ମୁଁ ହସୁଛି, ସେତିକି ଆକା। ମତେ ଯେତେବେଳେ ମୁଁ କାନ୍ଦିବାର ସମୟ ମତେ ଦିଆଯାଉଛି, ଏ କାନ୍ଦିବା ସମୟରେ ଯେମିତି ଅପରେସନ କଲା, ଅପରେସନ ଡାକ୍ତର କରୁଛି, ଅପରେସନ ଥିଏଟରରେ ଡାକ୍ତର ଯୋଉ ସମୟରେ ଅପରେସନ କରୁଛି, ସେଇ ସମୟରେ କରୁଛନ୍ତି, ସେଇ ସମୟରେ ତା ସେ ପେସେଣ୍ଟର ଭିତରେ ଅଙ୍ଗ ପ୍ରତ୍ୟଙ୍ଗକୁ ଯେତେବେଳେ ସେ ଯୋଉଟା କଟା ହେଇକି ଫିଙ୍ଗିବା ଦରକାର କଟା ହଉଛି, ଯାହା ସିଲେଇବା ଦରକାର ସେଟା ସିଲା ହଉଛି, ଅନାବଶ୍ୟକ ବିଷ ଯାକ ଯଦି ମନୁଷ୍ୟର ଶରୀର ଭିତରେ ବାହାରିଛି, ଯଦି ମାଂସ ବେଶୀ ବଢିଛି, ତାହେଲେ କଟା ଯାଉଛି। ତ ଏ ବିଳାପ କରିବା ସମୟ ଯଦି ପ୍ରଭୁ ଦଉଛନ୍ତି, ହସିବା ସମୟରେ ମୁଁ ଖୁସି ହଉଛି ସତ, କିନ୍ତୁ ବିଳାପ କରିବା ସମୟରେ ମୋର ହୃଦୟରେ ମୁଁ ଅଧିକ ମାତ୍ରାରେ ପରମେଶ୍ୱରଙ୍କୁ ମୁଁ ଆବଶ୍ୟକକୁ ଫିଲ୍ କରିପାରୁଛି। ସେ ସମୟରେ ମୁଁ ପ୍ରଭୁଙ୍କ ପାଖକୁ ଯିବା ପାଇଁ ପଛଘୁଞ୍ଚା ଦଉନାହିଁ। ସେ ସବୁ ପ୍ରଭୁଙ୍କର ସ୍ୱର ଶୁଣିବା ପାଇଁ ମଧ୍ୟ ମତେ କୌଣସି ବାଧା ଆସୁନାହିଁ। ସେଥିପାଇଁ ଜହନ ପୁସ୍ତକ 5 ପର୍ବରେ ପକ୍ଷାଘାତ ରୋଗୀ 38 ବର୍ଷ ଶୋଇବା ଲୋକ ସଦୃଶ, ଉଠ ତମର ଖଟିଆ ଜଣେ ଚାଲ କହିଲାରୁ ସିଧାସଳଖ ସେ ଉଠିଲା, ଖଟ ଧରିକି ଚାଲୁଛି। ଲାଜାରକୁ କହିଲା ପରେ ଲାଜାର ବାହାରି ଆସ କହିଲା ସଦୃଶ, ଲାଜାର ସିଧାସଳଖ ବାହାରି ଆସୁଛି। ସ୍ତ୍ରୀ ଲୋକକୁ ଯୀଶୁ କହିଲା ସଦୃଶ, ଯୋଉ ସ୍ତ୍ରୀ ଲୋକର ଝିଅକୁ ଭୂତ ଲାଗିଥିଲା, ତୋର ବିଶ୍ୱାସ ତୋର ଝିଅକୁ ସୁସ୍ଥ କରୁଛି, ଶାନ୍ତିରେ ଚାଲି ଯା ବୋଲି ଯୀଶୁ କହୁଛନ୍ତି। 12 ବର୍ଷର ପ୍ରଦ୍ରଗସ୍ତ ସ୍ତ୍ରୀକୁ ଯୀଶୁ କହୁଛନ୍ତି, କିଏ ମୋତେ ଛୁଇଁଲା, ମୋ ଠାରୁ ଶକ୍ତି ନିର୍ଗତ ହେଲା ବୋଲି ମୁଁ ଜାଣିପାରୁଛି ଯୀଶୁ କହୁଛନ୍ତି। ସେ ସ୍ତ୍ରୀର ହୃଦୟ ଭିତରେ ଗୋଟେ ଏଇ ପ୍ରକାର ବିଶ୍ୱାସ ଥିଲା, ଏଇ ପ୍ରକାର ହୃଦୟ ଜାତ ହେଇଥିଲା, ମୁଁ ଯୀଶୁଙ୍କର ଲୁଗା ଛୁଇଁଲେ ମଧ୍ୟ ମୁଁ ଭଲ ହେଇଯିବି। ଭାଇ ଭଉଣୀ ମାନେ, ମୁଁ ଯେତେବେଳେ ମଣ୍ଡଳୀରେ ବୁଝୁଛି, ଅନେକ ସମୟରେ ପରମେଶ୍ୱର ମତେ କନ୍ଦେଇଲେ, ଅନେକ ସମୟରେ ପ୍ରଭୁ ମୋର ଧାର୍ମିକତାକୁ ଚିରିବାର ସମୟ ଦେଲେ, ଅନେକ ସମୟରେ ପ୍ରଭୁ ମୋର ଜୀବନରେ କଷ୍ଟକର ପରିସ୍ଥିତିକୁ ଦେଲେ। ଏଠି ଘୃଣା କରିବାର ସମୟ, ହଜେଇବାର ସମୟ, ବିଳାପ କରିବାର ସମୟ, କାନ୍ଦିବାର ସମୟ, ଅଭିଯୋଗ ପାଇବାର ସମୟ, କିନ୍ତୁ ଏଇ ସବୁ ବିଷୟ ଗୁଡାକ ଭିତରେ ବହୁତ ବଡ ଆଶୀର୍ବାଦ କୁ ପରମେଶ୍ୱର ଲୁଚେଇ ଥିଲେ। ମୁଁ କେବେ ବି ଏ ବିଷୟକୁ ଜାଣିନଥିଲି।
କାରଣ ପରମେଶ୍ୱର ମୋର ଆତ୍ମା ରକ୍ଷା କରିବା ପାଇଁ, ମୋର ପ୍ରାଣକୁ ଉଦ୍ଧାର କରିବା ପାଇଁ, ମୋର ପ୍ରାଣକୁ ଶତ୍ରୁ ମାନଙ୍କ ଠାରୁ ସୁରକ୍ଷିତ ଭାବେ ରଖିବା ପାଇଁ ଯଦି ମୋର ଶରୀରକୁ ଆକ୍ରମଣ ବିନାଶ କରୁଛନ୍ତି, ତାହେଲେ କଣ ପାଇଁ ମୋର ଅସୁବିଧା କଣ ବା ମୋର କଣ ସମସ୍ୟା ଥାଏ? ମୋର ଶରୀରର ବିନାଶ କରିବା ସମୟକୁ ମୁଁ ଭାବିବି କି ମୁଁ ଅଭିଶାପ ଯାଉଛି? ଯେଉଁ ସାର ପରମେଶ୍ୱର ମୋର ଶରୀରକୁ ବିନାଶ କରୁଛନ୍ତି, ମୋର ଚିନ୍ତାକୁ, ମୋର ଦାମ୍ଭିକତାକୁ, ମୋର ଗୌରବକୁ, ମୋର ଧାର୍ମିକତାକୁ ଯେଉଁ ସାର ପରମେଶ୍ୱର ଚିରି ଦଉଛନ୍ତି, ସେଟା ମୋ ପାଇଁ ପ୍ରକୃତ ଅଭିଶାପ। ମୁଁ ପଚାରିବି ଆପଣ, ଲୁକ ପୁସ୍ତକ 10 ପର୍ବରେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଯେଉଁ ସମୟରେ ଜେରୁସାଲାମର ଜେରୁକୁ ଯାଉଥିଲା ସମୟରେ ଡକାୟତ ମାନଙ୍କର ହାବୁଡରେ ସେ ପଡିଲା। ଡକାୟତ ମାନେ ତାର ସମସ୍ତ ଲୁଗାପଟା ଚିରି ଦେଲେ, ତାକୁ ଦରମର ଅବସ୍ଥାରେ ମାଡ ମାରିକି ଛାଡିକି ଚାଲିଗଲେ। ଦେନ୍ ଦରମର ଅବସ୍ଥାରେ ପଡିଛି ସେ, ଏଇଟା ପାଇଁ ବେଶୀ ସେ ଦୁଃଖୀ ହେବା ଦରକାର? ମୋର ଲୁଗାପଟା ଛଡେଇଦେଲେ, ଏଇଟା ବେଶୀ ଦୁଃଖ ହେବାର କାରଣ? ଏଇଟା ତାର ଫୋକସ। ପରବର୍ତ୍ତୀ ସମୟରେ ଭାବିଥିବ ସେ, ଆରେ ମୁଁ ଯାଉଥିଲି, ମତେ ପିଟି ଆସିଲେ, ମାରି ଆସିଲେ, ମୋର ଲୁଗାପଟା ଚିରିଦେଲେ, ଆଉ ମତେ ଅଧମୃତ କରି ଚାଲିଗଲେ। ସେତିକି ଷ୍ଟୋରି କି? ତାର ମୁଖରୁ ପରବର୍ତ୍ତୀ ସମୟରେ 1 ନମ୍ବର ଗୁରୁତ୍ୱପୂର୍ଣ୍ଣ ସାକ୍ଷ୍ୟ କଣ ହେଇଥିବ? ଯାଜକ ଆସିଲା, ଲେବୀ ଆସିଲା, ଡକାୟତ ମାନେ ଆସିଲେ, ମତେ ମାରିଲେ, ଏ ସମସ୍ତ ବିଷୟକୁ ସେ ବ୍ୟାଖ୍ୟା କରିଥିବ। କିନ୍ତୁ ପ୍ରଥମରେ 1 ନମ୍ବର ବିଷୟକୁ ସେ, ଯାହାକି ତା ପାଇଁ ବେଶୀ ଖୁସି, କଣ ମୁଖର ବାହାର କରୁଥିବ ଜାଣିଛନ୍ତି? ଏ ସମସ୍ତ ବିଷୟ ହେଲା ଯଦିଓ ମାତ୍ର ମୋ ପାଖକୁ ଗୋଟେ ଏଇ ପ୍ରକାର ସମ୍ମାନୀୟ ବ୍ୟକ୍ତି ଆସିଲେ, ଯିଏକି ମୋର କ୍ଷତ ବିକ୍ଷତରେ ତେଲ ଲଗେଇଦେଲେ, ଦ୍ରାକ୍ଷରସ ଲଗେଇଦେଲେ, ଆଉ ମତେ ନେଇକିରି ଆପଣ ବାହାନରେ ବସେଇକି ମତେ ପାନ୍ଥଶାଳାକୁ ନେଲେ। ଏଇଟା ଏଇଟା ପ୍ରଥମ ସ୍ଥାନ ତାର ହୃଦୟ ଭିତରେ ଅଂଶ ନେଲା, କହିବା ପାଇଁ ଖୁସିରେ ଧନ୍ୟବାଦ ସହକାରେ। ଯଦି ସେ ପାନ୍ଥଶାଳା, ଯଦି ସେ ସମ୍ମାନୀୟ ବ୍ୟକ୍ତିଙ୍କର ସାହାଯ୍ୟ ପାଇଲେ, ଦେନ୍ ସେ ଡକାୟତ ମାନଙ୍କର ହାବୁଡରେ ପଡିବା ବିଷୟ, ମାଡ ଖାଇବା ବିଷୟ, ଲୁଗାପଟା ଛଡେଇ ନେବା ବିଷୟ, ତା ପାଇଁ କେବେ ମଧ୍ୟ ଅଭିଯୋଗର କାରଣ ହେଇପାରିବ ନାହିଁ। ତା ପାଇଁ କୌଣସି ରିଗ୍ରେଟଫୁଲ ହେବାର ବିଷୟ ପାଇବନି ସେ ସର୍ତ୍ତ। ସେ ଆହୁରି ପ୍ରଭୁଙ୍କୁ ଧନ୍ୟବାଦ ଦେବ। କାହିଁକି? ବାଇବଲ ପର୍ଟିକୁଲାର ଏଇଟା ମେନସନ କରୁଛି, ବାଇବଲ ଲେଖା ହେଇଛି ଯେ ଯେଉଁ ସମୟରେ ଲେଭିଓ ତାକୁ ଦେଖୁଛି, ବାଇଚାନ୍ସ ଲେଖା ହେଇଛି, ଯାଜକ ମୁଁ ତାକୁ ବାଇଚାନ୍ସ ଦେଖିଲି। କିନ୍ତୁ ସମ୍ମାନୀୟ ବ୍ୟକ୍ତି ସେଠକୁ ଗଲେ, ଯୋଉ ଜାଗାକୁ ସେ ଯୋଉ ଜାଗାରେ ପଡିଥିଲା ଅର୍ଦ୍ଧମୃତ ହେଇକି, ସେ ଜାଗାକୁ ସମ୍ମାନୀୟ ବ୍ୟକ୍ତି ଗଲେ ଲେଖା ହେଇଛି। ଏବେ ସ୍ପଷ୍ଟ ଭାବରେ ଆମମାନେ ପରମେଶ୍ୱରଙ୍କର ଯୋଜନାକୁ ପାଇପାରିବୁ। ହଁ, ଲୁଗାପଟା ଛଡେଇ ନେବାଟା ମୋ ଠାରୁ, ମତେ ଦରମର ଅବସ୍ଥାରେ ମାରିବାଟା, ଏଇଟା ବହୁତ ବଡ ଅନୁଗ୍ରହ ପରମେଶ୍ୱର ତାକୁ ଦେଲେ। ତାହେଲେ ସେ ଡକାୟତ ମାନଙ୍କର ହାବୁଡରେ ପଡିବା ଆବଶ୍ୟକ ନଥିଲା କି? ତାର ଲୁଗାପଟା ଛଡେଇବା ଆବଶ୍ୟକ ନଥିଲା କି? ତାର ଲୁଗାପଟା ଛଡେଇବାଟା, ତାକୁ ଡକାୟତ ମାନଙ୍କ ହାବୁଡରେ ସମ୍ମୁଖୀନ କରିବାଟା, ତାକୁ ଦରମରା ଅବସ୍ଥାରେ ମାରିକି ଛାଡି ଚାଲିଯିବାଟା, ତା ପାଇଁ କେବେ ମଧ୍ୟ ଦୁଃଖୀ ହେବାର କାରଣ ହିଁ ନାହିଁ, ଅଭିଯୋଗ କରିବାର କାରଣ ହିଁ ନାହିଁ। ଏଇଟା ହିଁ କିନ୍ତୁ ବିପରୀତ ଭାବରେ ଏଇଟା ସ୍ପଷ୍ଟ କାରଣ, ସେ ଧନ୍ୟବାଦ ଦେଇପାରିବ। ଯୋଉ ପର୍ଯ୍ୟନ୍ତ ସମ୍ମାନୀୟ ବ୍ୟକ୍ତିଙ୍କର ଯୋଜନାକୁ ସେ ପାଇନାହିଁ, ସେ ଡକାୟତ ମାନଙ୍କ ବିଷୟରେ, ଦରମର ଅବସ୍ଥାରେ ପଡିବା ବିଷୟରେ, ଲୁଗାପଟା ଛଡେଇ ନେବା ବିଷୟରେ ସେ ସଠିକ ବୁଝାମଣା ପାଇପାରିବ ନାହିଁ। ଜନ 8 ପର୍ବରେ ମଧ୍ୟ ସମାନ ଷ୍ଟୋରୀ ଲେଖା ହେଇଛି। ମୁଁ ପଚାରିବି ଆପଣ, ଏ ବ୍ୟଭିଚାରୀ ସ୍ତ୍ରୀ କୁ ବର୍ତ୍ତମାନ ପଥର କାଟିକି ମାରୁଛନ୍ତି ସେମାନେ, ଅଭିଯୋଗ କରୁଛନ୍ତି, ଲଜ୍ଜିତ ହେଇଥିବ ନା ନାଇଁ? ସେ ଲଜ୍ଜିତ ହେଇଥିବ ବେଶୀ। ତାଙ୍କୁ ମେନ୍ ଫୋକସ କରୁଥିଲା ଜାଣିଛନ୍ତି? ଯୀଶୁ ଆକୁ ଜଗିକି ଥିଲେ, ଯୀଶୁ ଆକୁ ଜଗିକି ଥିଲେ ୟା ପାଇଁ କାମ କରିବା ପାଇଁ। ଯୀଶୁ କୋଉ ପ୍ରକାର ସର୍ତ୍ତ ପାଇଲେ ୟା ପାଇଁ କାମ କରିବେ? ଯୀଶୁ କାହାକୁ କହିପାରିବେ? ଯୀଶୁ କାହାକୁ କହିବା ଲାଭଦାୟକ ହେଇପାରିବ ଯୀଶୁଙ୍କ ପାଇଁ ମଧ୍ୟ, ଆଉ କହିବା ଲୋକ ଅଛି ତା ପାଇଁ ମଧ୍ୟ? କଣ ଯୀଶୁ କହିବା ପାଇଁ ଖୁସି ହେବେ?
ଯୀଶୁ କୋଉ ବାକ୍ୟ କହିକି ସନ୍ତୁଷ୍ଟ ନିଜେ ହଉଛନ୍ତି। ଆଉ ଯିଏ ଶୁଣୁଛି ସେ ମଧ୍ୟ ଯୀଶୁ ଯେପରି କହିକି ସନ୍ତୁଷ୍ଟ ହେଲେ, ସେ ସମାନ ବାକ୍ୟ ସେ କିଏ ଯିଏ କି ଶୁଣିକି ସନ୍ତୁଷ୍ଟ ହବ। ଯାଅ, ମୁଁ ମଧ୍ୟ ତମକୁ ଆଉ ଦଣ୍ଡନୀୟ ବୋଲି ମନେ କରୁନାହିଁ। ଯୀଶୁ କହିକି ଏଇଟା ଦୁଃଖୀ ହେଇଥିବେ କି ନିଜେ? ଯୀଶୁ ଆମକୁ ଆମର ପାପ କ୍ଷମା କରିକି ବହୁତ ଦୁଃଖରେ ସ୍ୱର୍ଗକୁ ଯାଇଥିବେ। ଏହେ, ଏମିତିକା ଲୋକମାନଙ୍କ ପାଇଁ ମୁଁ ପାପ କ୍ଷମା କଲି, କଣ କରିବା? ବାଧ୍ୟ ହେଲି, ପ୍ରଭୁ ମତେ କହିଲେ ତ, ମୋର ଇଚ୍ଛା ନଥିଲେ ମଧ୍ୟ ଏମିତି କଦର୍ଯ୍ୟ ଲୋକ ପାଇଁ ମୁଁ ମରଲି। ଏମିତି ହୃଦୟରେ ଯୀଶୁ ଗଲେ କି ସ୍ୱର୍ଗ ଆରୋହଣ କଲେ? ଏବେ ଯୀଶୁ ବହୁତ ଖୁସି ଅଛନ୍ତି। ଆଉ ଯୀଶୁ ଚାହୁଁ ବି ଥିଲେ ଏ ପ୍ରକାର ସ୍ତ୍ରୀକୁ କହିବା ପାଇଁ, ଯାଅ, ମୁଁ ମଧ୍ୟ ତମକୁ ଆଉ ଦଣ୍ଡ ନେବ ବୋଲି ବିଚାର କରୁନାହିଁ, ଆଉ ପାପ କର ନାହିଁ ଆଜି ଠାରୁ। କିନ୍ତୁ ଏହି ପ୍ରକାର ଯୀଶୁ କହିବା ପାଇଁ ହିଁ ଜଗତକୁ ଆସିଥିଲେ। କିନ୍ତୁ ଶୁଣିବା ଲୋକ କିଏ, ଯିଏକି ଶୁଣିକି ଗ୍ରହଣ କରିବ ଆଉ ଧନ୍ୟବାଦ ଦେଇପାରିବ? ଫାରୁସୀ ମାନେ ନାହିଁ। ଫାରୁସୀ ମାନେ ଏଇଟା ବାକ୍ୟ ଶୁଣିଲେ ମଧ୍ୟ ଧନ୍ୟବାଦ ଦେଇପାରିବେ ନାହିଁ। ଧନ୍ୟବାଦ କଣ ଦେବେ, ଏ ବାକ୍ୟ ଶୁଣିଲେ ମଧ୍ୟ ସେମାନେ ଗ୍ରହଣ ବି କରିବେ ନାହିଁ। କାହିଁକି? ଯୀଶୁଙ୍କର ସାମ୍ନାରେ ସେମାନେ କେବେ ମଧ୍ୟ ପାପୀ ଭାବରେ ପ୍ରକାଶ ପାଇନାହାନ୍ତି। ପାପୀ ଜାଗାରେ ସେ ଛିଡା ହେଇନାହାନ୍ତି। ତାଙ୍କର ବହୁତ ଉତ୍ତମତା ଅଛି, ତାଙ୍କର କର୍ମ ଅଛି, ତାଙ୍କର ଭଲ ବ୍ୟବହାର ଅଛି, ପ୍ରଭୁଙ୍କ ପାଇଁ ଅନେକ ବିଷୟ କରିବାର ସାକ୍ଷ୍ୟ ତାଙ୍କ ପାଖରେ ଅଛି। କିନ୍ତୁ ଏ ସ୍ତ୍ରୀ ଲୋକକୁ, ହଁ, ଏ ସ୍ତ୍ରୀ ଲୋକର ବହୁତ ବଡ ଅନୁଗ୍ରହ କଣ ଜାଣିଛନ୍ତି? ୟାର ସମସ୍ତ ଶରୀରକୁ, ହଁ, ପରମେଶ୍ୱର ବିନାଶ କଲେ। ୟାର ପାଟି ପୁରା ବନ୍ଦ ହେଇଗଲା। କିଛି କହିପାରିବନି, ଆଉ ମୁଁ ଟିକେ ଭଲ ଅଛି କହି, ଭଲ କାମ କରୁଛି କହିପାରିବ କି? ୟା ପାଇଁ ଅନ୍ୟ କିଛି ରାସ୍ତା ନାହିଁ। ମଣ୍ଡଳୀରେ ମଧ୍ୟ ପ୍ରଭୁ ଆମକୁ ବାକ୍ୟକୁ ଶୁଣେଇବା ପାଇଁ, ମଣ୍ଡଳୀ ଭିତରେ ପ୍ରଭୁଙ୍କ ବାକ୍ୟ ଯେପରି ଆମ ଭିତରେ ପ୍ରବେଶ କରିବା ପାଇଁ ପରମେଶ୍ୱର କାମ କରୁଛନ୍ତି। ଆମ କି କାମ ଏଇଟା? ସମସ୍ତ ସାମ୍ନାରେ ମୁଁ ଗୋଟେ ୟୁଜଲେସ୍ ଲୋକ ବୋଲି ପ୍ରକାଶ ପାଉଛି। ମୁଁ ଯେତେବେଳେ ଗାଳି ଶୁଣୁଥିଲି ଭାଇ ଭଉଣୀ ମାନଙ୍କ ଆଗରେ, ମତେ ବେଶୀ ଲାଜ ଲାଗୁଥିଲା, କାନ୍ଦ ବି ଲାଗୁଥିଲା, ବିରକ୍ତ ବି ଲାଗୁଥିଲା। ମତେ ଆଦୌ ଭଲ ଲାଗୁନଥିଲା। ପ୍ରଭୁ ମତେ ଏତେ ଦଣ୍ଡ ଦେବା ପାଇଁ, ଏତେ ମତେ ତୁଚ୍ଛ କରିବା ପାଇଁ ଚର୍ଚ୍ଚକୁ ଆଣିଥିଲ। ମୁଁ ଜଣେ ହିଁ ଅଛି କି ଯିଏ କି ଏଇ ପ୍ରକାର ଶୁଣିବା ଦରକାର? ଭାଇ ଭଉଣୀ ମାନେ, ଆତ୍ମିକ ଜୀବନ କେମିତି ଶରୀରର ସୁଖ ଶାନ୍ତି, ଶରୀରର ସାଟିସ୍ଫାକ୍ସନ ହେଇକି ମୁଁ ବଞ୍ଚି ପାରିବି ନାହିଁ। ଏବେ ବ୍ୟଭିଚାରୀ ସ୍ତ୍ରୀକୁ ଯୀଶୁ କହିଲେ, ଯାଅ, ମୁଁ ମଧ୍ୟ ତମକୁ ଆଉ ଦଣ୍ଡ ବୋଲି ବିଚାର କରୁନାହିଁ। ଏ ବାକ୍ୟ ଏ ସ୍ତ୍ରୀ ପାଇଁ ଜୀବନ ଆକାରରେ, ପରିତ୍ରାଣ ଆକାରରେ ପ୍ରବେଶ କଲା। କୋଉ ସ୍ଥିତିରେ, କୋଉ ପ୍ରକାର ହୃଦୟର ସ୍ଥିତିରେ ସେ ଥିଲା? ମୃତ୍ୟୁର ସ୍ଥିତିରେ। ତା ପାଖରେ କିଛି ମଧ୍ୟ ନାହିଁ ଆଉ ଯୋଉ ବିଷୟକୁ ନେଇକି ସେ ଭାବି ପାରିବ କି କହିପାରିବ ଯେ ମୁଁ ଟିକେ ଉତ୍ତମ ଲୋକ। ଆମର ଚାରି ପାଖରେ କି ଆମ ଜୀବନରେ ପରମେଶ୍ୱର ମଧ୍ୟ ବିନାଶର ପରିସ୍ଥିତି ଦେଇଥାନ୍ତି, ହଇରାଣ କରିବାର ପରିସ୍ଥିତି ଦେଇଥାନ୍ତି। ଏଥିପାଇଁ ନାହିଁ ଯେ ଆମକୁ ଧ୍ୱଂସ କରିବା। ପ୍ରଭୁ ଚାହୁଁଛନ୍ତି ଆମ ସହିତ ମିଶିବା ପାଇଁ। କାହିଁକି ଚିରିବାର ସମୟ ଅଛି, ଆଉ ସିଲେଇବାର ସମୟ ଅଛି? କାହିଁକି ନୀରବ ରହିବାର ସମୟ ଅଛି, ଆଉ କଥା କହିବାର ସମୟ ଅଛି? ହଁ, ସେଇଠି ଯଦି ପ୍ରଭୁ ମତେ ପାଟି ଚୁପ୍ କରିକି ଶୁଣିବା ପାଇଁ ସମୟ ଦେଇଛନ୍ତି, ଯେ ମୁଁ ପାଟି ଚୁପ୍ କରିକି ଶୁଣିବା ଆବଶ୍ୟକ। ଯଦି ପରମେଶ୍ୱର ମତେ କହିବା ପାଇଁ ସମୟ ଦେଇଛନ୍ତି, ତାହେଲେ ମୁଁ କହିବା ଆବଶ୍ୟକ। ଯଦି ପରମେଶ୍ୱର ମତେ ଘୃଣା ପାଇବାର ସମୟ ଦେଇଛନ୍ତି, ତାହେଲେ ମୁଁ ଘୃଣାକୁ ମଧ୍ୟ ଗ୍ରହଣ କରିବା ଆବଶ୍ୟକ ଅଟେ, ଆଶୀର୍ବାଦ ସହକାରେ, ଆଶୀର୍ବାଦ ଭାବରେ। ଏବେ କହିନ ଶିକ୍ଷା ଆବଶ୍ୟକ ଥିଲା। ପରମେଶ୍ୱର ଯେଉଁ କଇନକୁ ଅଗ୍ରାହ୍ୟ କଲେ, ସେ ଅଗ୍ରାହ୍ୟ କରିବାଟା ହିଁ କଇନ ପାଇଁ ସବୁଠୁ ବଡ ଅନୁଗ୍ରହ। ଭାଇ ଭଉଣୀ ମାନେ, ନାଇଁ ନାଇଁ, ସେ ଅଗ୍ରାହ୍ୟ ହେବା ବିଷୟ ହିଁ ତାକୁ ଡାଇରେକ୍ଟଲି ସାହାଯ୍ୟ କରିଥାନ୍ତା। ସଠିକ ନୈବେଦ୍ୟ କଣ ଜାଣିବା ପାଇଁ ଆମେ ଜଗତରେ ଥିଲା ସମୟରେ ଆମେ ଅନେକ ସମୟରେ ଶୁଣିଥାଉ, କଣ ଶୁଣୁଛୁ? ଫେଲୁର ଇଜ ଦ ନେକ୍ସଟ ଷ୍ଟେପ ଅଫ ବିଙ୍ଗ ସକ୍ସେସ। ବିଫଳତା ହଉଛି ଗୋଟେ ଆଉ ଗୋଟେ ପାଦ, ଯାହାକି ଆମକୁ ସାହାଯ୍ୟ କରିବ ସଫଳତାକୁ ପାଇବା।
ତ ଯେତେବେଳେ ମୁଁ ଏ ବିଷୟ ଦେଖୁଛି, ହଁ, ଯାହା ଲେଖା ହେଇଛି ଆଜି ଏ ଜାଗାରେ, ଆ, ପରମେଶ୍ୱର ଶରୀର ବିନାଶ କରିବା ପାଇଁ ମତେ ଶୈତାନ ହସ୍ତରେ ସବୁ ପ୍ରକୃତି ଆଉଛି। ମୁଁ ଯେତେବେଳକୁ ଚର୍ଚ୍ଚରେ ବଞ୍ଚୁଛି, ମୁଁ ଭାଇ ଭଉଣୀ ମାନଙ୍କୁ ବିଚାର କରିବା ବିଷୟ ପ୍ରାକ୍ଟିକାଲି କହିବି। ଭାଇ ଭଉଣୀଙ୍କୁ ବିଚାର କରିବା ବିଷୟ, ଭାଇ ଭଉଣୀ ମାନଙ୍କୁ ରାଗିବାର ବିଷୟ, କି ଭାଇ ଭଉଣୀ ମାନଙ୍କୁ ଆ ନେଗେଟିଭ ଭାବରେ ନେବା ବିଷୟ, ତାଙ୍କ ଭୁଲକୁ ଦେଖିକି କି ତାଙ୍କର କୌଣସି ବିଷୟ ଯାହାକି ଭଲ ଦେଖାଯାଉ ନାହିଁ, ଏ ବିଷୟ ଦ୍ଵାରା କେବେ ମଧ୍ୟ ମୁଁ ମଣିଷ ତାହା ଉପରେ ଚିନ୍ତା କରିବା ଉଚିତ ନାହିଁ। ଯଦି ଯଦି ଗୋଟେ ଭାଇର ଭୁଲ ପ୍ରକାଶ ପାଉଛି, ଗୋଟେ ପାଷ୍ଟର ଭୁଲ ପ୍ରକାଶ ପାଉଛି, ତେବେ ପରମେଶ୍ୱରଙ୍କ ଆଡୁ ଯଦି ଆମେ ଚିନ୍ତା କରୁଛେ ବିଷୟ, ପ୍ରଭୁ ସୁଯୋଗ ଦେଇଛନ୍ତି ସେମାନଙ୍କୁ, ପ୍ରଭୁ ସୁଯୋଗ ଦେଇଛନ୍ତି ଆମକୁ ଦେଖିବା ପାଇଁ। ଆମେ ଗୋଟେ ଲୋକ ନୁହଁ ଯିଏକି ନିଜ ଅନୁସାରେ ନିଜେ ନିଜକୁ ପାଇପାରିବ, ଜାଣିପାରିବ। ଯେପରି ଗୋଟେ ଲୋକର, ଗୋଟେ ବ୍ୟକ୍ତି ଯେମିତି ଜଳକୁ ଦେଖିଲେ ତାର ମୁହଁ ଦେଖିପାରୁଛି, ସେମିତି ମଣିଷର ହୃଦୟ ଦ୍ଵାରା ହିଁ ପ୍ରତିଫଳିତ ହେଇପାରେ। ପ୍ରଥମ କରନ୍ତେ 5 ପର୍ବର ବାକ୍ୟକୁ ମୁଁ ଯେତେବେଳେ ଦେଖୁଛି ଏ ଜାଗାରେ, ସତରେ ପରମେଶ୍ୱରଙ୍କର ଅନୁଗ୍ରହ ଏ ଜାଗାରେ ଆମ ପାଇଁ କେତେ ଯେ ମହାନ। ଏଇ ଦିନକରେ ମିଶନାରୀ ମାନେ ମଧ୍ୟ ଆମକୁ ଯେତେବେଳେ ସହାୟତା କରୁଛନ୍ତି, ପରମେଶ୍ୱର ବାକ୍ୟ ଶୁଣିକି ମୁଁ ବେଶୀ ଧନ୍ୟବାଦ ଗୋଟେ ବିଷୟ ପାଇଁ, ଯେ ରିଏଲି ପରମେଶ୍ୱର କ୍ରୋଧ ଭିତରେ କଣ ଅଛି କହିକି ପ୍ରଭୁ ସେଦିନ ତାଙ୍କ ଦାସଙ୍କ ଦ୍ଵାରା କହୁଥିଲେ। ପ୍ରଭୁଙ୍କର କ୍ରୋଧ ଭିତରେ ପ୍ରତିଶୋଧ ନାହିଁ, ପ୍ରଭୁଙ୍କର କ୍ରୋଧ ଭିତରେ ଈର୍ଷା ଅଛି, ପ୍ରଭୁଙ୍କର କ୍ରୋଧ ଭିତରେ କ୍ଷମା ଅଛି, ପ୍ରଭୁଙ୍କର କ୍ରୋଧ ଭିତରେ ଅପେକ୍ଷା କରିବାର ହୃଦୟ ଅଛି। ଆରେ ମୁଁ ଏତେ ସମୟ ପର୍ଯ୍ୟନ୍ତ ମୁଁ ତତେ ଅପେକ୍ଷା କରିଛି, ତୁ କାହିଁକି ବୁଝୁନୁ, ତୁ ମୋ ପାଖକୁ ଫେରି ଆସେ। ତ ପରମେଶ୍ୱରଙ୍କ ହୃଦୟ ଯଦି ଏଇ ପ୍ରକାର ଅଛି, ତାହେଲେ ଆମ ଜୀବନରେ ଆମେ ଆତ୍ମିକ ଭାବରେ ବଞ୍ଚିଲା ସମୟରେ ଆମ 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 ସାମ୍ନାରେ ଯେକୌଣସି ନେଗେଟିଭ ବିଷୟ ଆସୁ, ଯାହା ମଧ୍ୟ ଅସୁବିଧା ପରି ଲାଗୁଛି, ଯାହା ମଧ୍ୟ ଖରାପ ଲାଗିଲା ପରି ଲାଗୁଛି, ଯାହା ମଧ୍ୟ ଦୁଃଖ ଲାଗିଲା ପରି ଲାଗୁଛି, କି ତାହା ପରମେଶ୍ୱରଙ୍କର ସାମ୍ନାରେ, ଈଶ୍ୱରଙ୍କ ଆଡୁ ତାହା ଆଶୀର୍ବାଦ ବୋଲି ଆମେ ଗ୍ରହଣ କରିପାରିବା। ଆମେ ଯଦି ଆମର ଟ୍ରାଭେଲ ହଉଛି ଚର୍ଚ୍ଚରେ, ଯଦି ଆମେ ହଇରାଣ ହଉଛୁ, ତାହେଲେ ଗୋଟେ ବିଷୟ ପାଇଁ ହଇରାଣ ହଉଛୁ, ଆମେ ଈଶ୍ୱରଙ୍କୁ ଗ୍ରହଣ କରୁନୁ, ଆଡମିଟ କରୁନୁ। ଆମେ ପରମେଶ୍ୱରଙ୍କୁ ଆଡମିଟ କରୁନୁ, ସେଥିପାଇଁ ଆମେ ହଇରାଣ। କୋଉ ପ୍ରଭୁଙ୍କୁ? ଯୋଉ ପ୍ରଭୁ ଆମକୁ ଚିରିବାର ସମୟ ଦେଇଛନ୍ତି, ଯୋଉ ପ୍ରଭୁ ଆମକୁ କାନ୍ଦିବାର ସମୟ ଦେଇଛନ୍ତି, ଯୋଉ ପ୍ରଭୁ ଆମର ପ୍ରତ୍ୟେକ ଧାର୍ମିକତାକୁ ବିନାଶ କରିବା, ଯୋଉ ପରମେଶ୍ୱର ଆମର ପ୍ରତ୍ୟେକ ଆମ ପାଇଁ ଠିକ ଲାଗିବା ଚିନ୍ତାକୁ ଧ୍ୱଂସ କରିବା, ଯୋଉ ପରମେଶ୍ୱର ଆମର ଜୀବନରେ ଆମକୁ ଆମର ସମସ୍ତ ନିଜକୁ ବିଶ୍ୱାସ କରିବାର ମାପଦଣ୍ଡ ଗୁଡାକୁ ପରମେଶ୍ୱର ଭାଙ୍ଗି ଦଉଛନ୍ତି, ତାହେଲେ ଏଇଟା ପ୍ରକୃତରେ ଆଶୀର୍ବାଦ ନାହିଁ ଆମ ପାଇଁ। ପରମେଶ୍ୱର କାହିଁକି ଅନୁଚିତ କର୍ମ କରିବା ନିମନ୍ତେ ଭ୍ରଷ୍ଟ ମଧ୍ୟରେ ସମର୍ପଣ କରିଅଛନ୍ତି? ତଳେ ତଳେ ଯଦି ପଢିବେ ଆପଣ ସେଠି ପାଇପାରିବେ ଈଶ୍ୱରଙ୍କର କୃପା, ଈଶ୍ୱରଙ୍କର ଅପେକ୍ଷା ଯେ ଯେପରି ଆମେ ମନ ପରିବର୍ତ୍ତନ କରିପାରିବା, ଆଉ ଯେପରି ଆମେ ପ୍ରଭୁଙ୍କ ପ୍ରତି ଫେରିବା, ତାହା ହଉଛି ଈଶ୍ୱରଙ୍କର ଇଚ୍ଛା। ମୁଁ ଏଇ ଜଣଙ୍କର ବାକ୍ୟକୁ ମୁଁ ଯେତେବେଳେ ପଢୁଛି, ମୋର ମନରେ ମୁଁ ପ୍ରଭୁଙ୍କର ହୃଦୟକୁ ଫିଲ୍ କରିପାରୁଛି। ଅନେକ ସମୟରେ ବାକ୍ୟ ପ୍ରଚାର କରୁଥିଲି, କାରଣ ଆମର ଲୋକମାନେ ଆ, ଦିଟା ଦୋଷ କରିଅଛନ୍ତି, ଲେଖା ହେଇଛି 2:13 ଯେ ଅମୃତ ନିର୍ଜର ଯେ ଆମେ ଆମକୁ ସେ ପରିତ୍ୟାଗ କରିଛନ୍ତି, ଆଉ ନିଜ ନିଜ ନିମନ୍ତେ କୂପ ଖୋଳିଛନ୍ତି, ଯାହାକି ଜଳ ଧାରଣ କରିପାରିବେ। କଣ ହୃଦୟ ଏଇଟା? ପ୍ରତିଶୋଧ ନେବାର ହୃଦୟ ନାହିଁ। ହଁ? ପ୍ରଭୁ କହୁଛନ୍ତି ତମେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭଙ୍ଗା କୂଅକୁ ଦେଖୁଛ, ବର୍ତ୍ତମାନ ପର୍ଯ୍ୟନ୍ତ ତମେ ହଁ, ଅମୃତ ନିର୍ଝର ସ୍ୱରୂପ ଯେ ମୁଁ ମତେ ଛାଡିକି ରହୁଛ, ଫେରି ଆସ, ଫେରି ଆସ ମୋ ପାଖକୁ, ମତେ ତମେ ଆଡମିଟ କର। ମୁଁ ତମକୁ କନ୍ଦେଇ ନାହିଁ ତମକୁ ଧ୍ୱଂସ କରିବା ପାଇଁ, ମୁଁ ତମକୁ କନ୍ଦେଇଛି କାହିଁକି? ତମର ହୃଦୟକୁ ବିଦୀର୍ଣ୍ଣ କରିବା ପାଇଁ, ତମର ହୃଦୟକୁ ଭାଙ୍ଗିବା ପାଇଁ, ତମର ହୃଦୟକୁ ସ୍ପଷ୍ଟ କରିବା ପାଇଁ, ଯେମିତି ତମ ହୃଦୟରେ ଈଶ୍ୱରଙ୍କ ବାକ୍ୟ ପ୍ରବେଶ କରେ। ଆମେ ଚାହିଁଲେ ପ୍ରଭୁଙ୍କ ବାକ୍ୟ ପ୍ରବେଶ କରେ ବୋଲି କହିଲେ ହେଇଯିବ? ଆମେ ଚାହିଁଲେ ଆମେ ପ୍ରଭୁଙ୍କ ହୃଦୟକୁ ନେଇକି ବଞ୍ଚିବା ପାଇଁ ଚାହିଁଲେ ହେଇଯିବ? ଯଦି ଏମିତି ହେଇଥାନ୍ତା, ତାହେଲେ କାହିଁକି ଆମମାନେ ଏତିକି
ଗୁରୁତ୍ୱପୂର୍ଣ୍ଣ ଭାବରେ ଶୁଣିବା ଆବଶ୍ୟକ କି ପ୍ରଭୁ କହୁଛନ୍ତି। ପରମେଶ୍ୱର ଆମମାନଙ୍କୁ ଯୋଉ ସ୍ଥିତିରେ କଢେଇକି ନଉଛନ୍ତି, ଆମେ ଯଦି ସେ ଅନୁସାରେ ଯଦି ଆମେ ଯିବୁ, ଏଇଠି ଯେମିତି ଲେଖା ହେଇଛି ପରବର୍ତ୍ତୀ ବାକ୍ୟରେ ଦେଖିବା ମାନେ ଅ 7 ପଦ, 6 ପଦ, 6, 7, 8 ଆଉ 9 ପର୍ଯ୍ୟନ୍ତ ଟିକେ ପଢନ୍ତୁ କିଏ ହେଲେ। କିଏ ପଢିବ ପଢନ୍ତୁ, 6 ପଦରୁ 9 ପଦ ପର୍ଯ୍ୟନ୍ତ। ତୁମ୍ଭମାନଙ୍କର ଏପରି ଗର୍ବ କରିବା ଭଲ ନୁହେଁ। ତୁମେମାନେ କି ଜାଣ ନାହିଁ ଯେ ଟିକିଏ ବୋଲି ଖମିର ସମସ୍ତ ମଇଦା ପିଣ୍ଡୁଳାକୁ ଖମିରମୟ କରିଦିଏ? ତୁମ୍ଭେମାନେ ତ ଖମିର ଶୂନ୍ୟ ଲୋକ। ଏଣୁ ଯେପରି ତୁମେମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମିର ବାହାର କରି ପକାଅ। କାରଣ ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳୀକୃତ ହୋଇଅଛନ୍ତି। ଅତଏବ ଆସ, ଆମ୍ଭେମାନେ ପୁରାତନ ଖମିର କିମ୍ବା ଦୁଷ୍ଟତା ଓ କୁକର୍ମ ରୂପ ଖମିର ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟରୂପ ଖମିର ଶୂନ୍ୟ ରୁଟି ଦ୍ୱାରା ପର୍ବ ପାଳନ କରୁ। ବ୍ୟଭିଚାରୀମାନଙ୍କ ସହିତ ସମ୍ପର୍କ ନ ରଖିବା ପାଇଁ ମୁଁ ତୁମମାନଙ୍କୁ ମୋହର ପତ୍ରରେ ଲେଖିଥିଲି। ହୁଁ। ତ ଏ ଜାଗାରେ ଅ ଏ ଖମିର ବିଷୟରେ ବାଇବଲ କହୁଛି, ତମମାନେ ଜାଣ ନାହିଁ ଯେ ଟିକେ ଖମିର ସମସ୍ତ ମଇଦା ପିଣ୍ଡୁଳକୁ ଖମିରମୟ କରିଦିଏ। ତ ଏଇ ଜାଗାରେ ଏଇ ଯୋଉ ମିଶ୍ରିତ ହଉଛି ବର୍ତ୍ତମାନ ମଇଦାରେ ଖମିର, ତାହାକୁ କଣ ବୋଲି ବୁଝା ଯାଉଛି ଜାଗାରେ ଆମେ ଜାଣିପାରିବା ଯେ ଏଟା ପାପ ଆଉ ଦୂଷିତ ହଉଛି, ଯାହାକି ଖରାପ ହଉଛି ସେ ବିଷୟକୁ ବୁଝଉଛି। ହେଲେ ଟିକେ ଯଦି ଖମିର ଯଦି ମଇଦାରେ ଟଚ ହଉଛି କହିଲେ ସମସ୍ତ ବିଷୟ ଅଶୁଚି ହେଇଯାଉଛି। ଗୋଟେ ଚିନ୍ତା ଯଦି ଆମକୁ ଧରା ଆମ ଭିତରେ ଆମକୁ ଧରିଲା, ତାହେଲେ ସେ ଗୋଟେ ଚିନ୍ତା ଅନୁସାରେ କ୍ରମାଗତ ଭାବରେ ଚାଲିବ, ସେଟା ମଲ୍ଟିପ୍ଲାଏ ହେଇ ହେଇ ଯେମିତି ଗୋଟେ ଭାଇରସ ଧୀରେ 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 ବୃଦ୍ଧି ପାଉଛି, କ୍ୟାନସର ଭାଇରସ ଗୁଡା। ସେଥିପାଇଁ ଯେକୁ ଏଇଠି ଲେଖା ହଉଛି ଏଇ ଜାଗାରେ କଣ ବୋଲି, ଯଦି ଆମମାନେ ଅ ଖମିର ଆମେ ଯଦି ଗର୍ବ କରୁଛୁ, ତାହେଲେ ତାହେଲେ ଆମେ ସେ ଖମିର ସଦୃଶ ସମସ୍ତ ପିଣ୍ଡୁଳାକୁ ଖମିରମୟ କରିଦଉଛି ସେଇଟା। ସେମିତି ଗୋଟେ ଚିନ୍ତା, ରାଇଟ ଥିଙ୍କିଂ ଆମର ହୃଦୟକୁ ପୁରା ପୁରି ଆକ୍ରମଣ କରିଦଉଛି। ଆମର ହୃଦୟକୁ ପୁରା ପୁରି ସେ କର୍ତ୍ତୃତ୍ୱ କରିବା ପାଇଁ ଦ୍ରୁତ ଗତିରେ ସେ ଆକ୍ରମଣ କରୁଛି। 7 ପଦରେ ଲେଖା ହେଇଛି, ତୁମମାନେ ତ ଖମିର ଶୂନ୍ୟ ଲୋକ, ଏଣୁ ଯେପରି ତୁମମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମିର ବାହାର କରି ପକାଅ। ଏ ପୁରୁଣା ଖମିରର ଏଇ ଜାଗାରେ ଅର୍ଥ ହଉଛି ଯେ ଆମେ ଆମର ନିଜର ଶରୀରରୁ ବାହାରୁଥିବା ବିଷୟ ଆଦୌ ଗୁରୁତ୍ୱପୂର୍ଣ୍ଣ ଦେବା ଉଚିତ ନାହିଁ। ଆମେ ଆମର ଶରୀର ଠାରୁ ବାହାରିବା ବିଷୟ ଗୁଡାକୁ ଆଦୌ ଶୁଣିବା ଉଚିତ ନାହିଁ। କାରଣ ଛୋଟ ଅଳ୍ପ ଖମିର ଯଦି ମଇଦାକୁ ପୁରା ମଇଦା ହିଁ ପୁରା ଖମିର ହେଇଯାଉଛି। ଛୋଟ ଗୋଟେ ଚିନ୍ତା ଯଦି ଆମ ଭିତରେ ଆମକୁ ଆକ୍ରମଣ କରୁଛନ୍ତି, ଏଣ୍ଟାୟାର ଆମ ଲାଇଫ, ଆମର ଜୀବନ ପୁରା ଦୂଷିତ ହେଇଯାଉଛି। ରାଗ ଚିଡି ଚିଡି ହଉଛି, ଆମେ ଅଭିଯୋଗ କରୁଛୁ, ଚର୍ଚ୍ଚ ଭଲ ଲାଗୁନାହିଁ, ଆଉ ବାକ୍ୟ ଶୁଣିବା ପାଇଁ ଇଚ୍ଛା ଲାଗୁନାହିଁ, ପାଷ୍ଟରଙ୍କ ସହ ଶୁଣିବାକୁ ଇଚ୍ଛା ଲାଗୁନାହିଁ, ଖାଲି ବିଚାର କରିବାର ମନ ଆସୁଛି। ଏଇଟା ହଉଛି ଗୋଟେ ମଇଦା ସହିତ ଗୋଟେ ମଇଦା ପୁରା ପିଣ୍ଡୁଳାକୁ ପୁରା ଖମିରମୟ କରିଦଉଛି, ଟିକେ ଅଳ୍ପ ଖମିର। ସେଥିପାଇଁ 8 ପଦରେ ଲେଖା ହେଇଛି, 7 ପଦର ଦ୍ୱିତୀୟ ଭାଗରେ, ସେଥିପାଇଁ କଣ ଲେଖା ହେଇଛି, ତୁମ୍ଭେମାନେ ତ ଖମିର ଶୂନ୍ୟ ଲୋକ, ଏଣୁ ଯେପରି ତୁମେ ନୂଆ ପିଣ୍ଡୁଳା ହୋଇପାର, ଏଥିରେ ପୁରୁଣା ଖମିର ବାହାର କରି ପକାଅ। କାରଣ ଆମମାନଙ୍କ ନିସ୍ତାର ପର୍ବ ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳୀକୃତ ହୋଇଅଛନ୍ତି। ଅତଏବ ଆସ, ଆମେମାନେ ପୁରାତନ ଖମିର ରଖିବା ଦୁଷ୍ଟତା ଓ କୁକର୍ମ ଖମିର ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟ ରୂପେ ଖମିର ଶୂନ୍ୟ ରୁଟି ଦ୍ୱାରା ପର୍ବ ପାଳନ କରୁ। ତ ଏଇ ଜାଗାରେ ପରମେଶ୍ୱର ଆମକୁ ଏ ପ୍ରଭେଦ ବିଷୟରେ କହୁଛନ୍ତି ଯେ କେମିତି ଆମମାନେ ଈଶ୍ୱରଙ୍କ ବାକ୍ୟ ଆଉ ମୋର ଚିନ୍ତା ମଝିରେ ସେ ଛେଦ ବା ସେ ଡିଷ୍ଟିଂସନ, ସେ ପ୍ରଭେଦ ରଖିବା ଆବଶ୍ୟକ। ତାପରେ ତଳେ ତଳେ ଯଦି ପଢିବ ସମୟ ନାହିଁ କହିବା ପାଇଁ ସବୁ, ତଳେ ତଳେ ଯଦି ଆମେ ଦେଖିବା ତାହେଲେ ଏଇଠି ଆ
ବାହାରେ ଭିତରର ବିଷୟ ଲେଖା ହେଇଛି 12 ପଦ। କାରଣ ବାହାର ଲୋକମାନଙ୍କୁ ବିଚାର କରିବାରେ ମୋର କଣ ଅଛି? ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କ ବିଚାର କି ତୁମମାନେ କର ନାହିଁ, କିନ୍ତୁ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କ ବିଚାର ଈଶ୍ୱର କରିବେ। ସେ ଦୁଷ୍ଟ ଲୋକକୁ ତୁମମାନଙ୍କ ମଧ୍ୟରୁ ବାହାର। ଏ ବାହାର ଲୋକ କିଏ ଆଉ ଭିତର ଲୋକ କିଏ? ହଁ, ଅବଭିୟସଲି ବର୍ତ୍ତମାନ ଏ ଜାଗାରେ ବାହାର ଲୋକ ଆଉ ଭିତର ଲୋକ ଭିତରେ ଭିତର ଲୋକ ହଉଛନ୍ତି ଆମର ଆମେ ବନେଗଲ ଖ୍ରୀଷ୍ଟାନ ଦଳ। ତ ପ୍ରଭୁ ଆମକୁ ହଁ, ଶାସନ କରୁଛନ୍ତି, ପ୍ରଭୁ ଆମକୁ ପଢେଇକି ନଉଛନ୍ତି, ପ୍ରଭୁ ଆମ ପାଇଁ କାମ କରୁଛନ୍ତି। କାରଣ ଆମେ ଭିତରେ ଅଛୁ, ଚର୍ଚ୍ଚ ଭିତରେ ଅଛୁ। ପରସ୍ପର ଯେଉଁ ସେଟା ଆମେ ବଞ୍ଚୁଛୁ, ହଁ, ବେଳେ ଆମର ଆମର ପରସ୍ପର ମଧ୍ୟରେ ମତଭେଦ ହଉଛି, ପରସ୍ପରଙ୍କ ଭିତରେ ଆମେ ଦଳଭେଦ ହଉଛୁ, ପରସ୍ପର ଭିତରେ ଆମେ ଯୁଦ୍ଧ କରୁଛୁ, ପରସ୍ପର ଆମ ଭିତରେ ଅନେକ ଗୁଡିଏ ବିଷୟ ଦ୍ଵାରା ଆମେ ଧରା ଯାଉଛୁ। କିନ୍ତୁ ଭାଇ ଭଉଣୀ ମାନେ, ସତରେ ତୁମମାନେ ଯେପରି ଖମୀର ଶୂନ୍ୟ ଲୋକ ବୋଲି ଲେଖା ହେଇଛି, ଆମେ ହଉଛୁ ପବିତ୍ର, ଆମେ ଧାର୍ମିକର ଅର୍ଥ କଣ? ପବିତ୍ର ଧାର୍ମିକର ଅର୍ଥ ନାହିଁ ଯେ ଆମେ ଗୋଟେ ଲୋକ ଯିଏକି ଭଲ ଲୋକ ହେଇଗଲୁ, କିନ୍ତୁ ଆମେ ଦୁଷ୍ଟ ଲୋକ ଅଛୁ ଏବେ ପର୍ଯ୍ୟନ୍ତ, କିନ୍ତୁ ଆମର ଭିତରେ ଏ ଦୁଷ୍ଟତା ବହୁତ ଦୂରରେ ଅଛି। ଏ ଦୁଷ୍ଟତାର ଚିନ୍ତା ଆମ ଠାରୁ ଦୂରରେ ଅଛି। ଏ ଦୁଷ୍ଟତାର ଅନୁଭବ ମଧ୍ୟ ଆମ ଠାରୁ ଦୂରରେ ଅଛି। ଆମେ ୟାର ଶୁଣିବା ଉଚିତ। ହେଲେ ବିଶ୍ୱାସ ସହକାରେ ଆମେ କହିପାରୁଛୁ ଯେ ମୁଁ ପବିତ୍ର, ମୁଁ ସିଦ୍ଧ। ହେଲେ ହୃଦୟରେ ମଧ୍ୟ ଏ ସିଦ୍ଧତା ପ୍ରାକ୍ଟିକାଲି ମୋ ଭିତରେ ମତେ କଢେଇକି ନେବା ଆବଶ୍ୟକ। ହଁ, ମୋର ଶରୀରରୁ ବାହାର ଥିବାର ଚିନ୍ତା ମୋ ଠାରୁ ବେଶୀ ଦୂର, ମୁଁ ଶୁଣିବା ଉଚିତ ନାହିଁ। ଗୋଟେ ସମୟରେ ମୁଁ ଅନେକ ବିଷୟ ମନ୍ଦ ଅଭ୍ୟାସ ଦ୍ୱାରା ଧରା ଦେଇଥିଲି, କିନ୍ତୁ ଚର୍ଚ୍ଚକୁ ଆସିଲା ପରେ, ବାକ୍ୟ ଶୁଣିଲା ପରେ ଧୀରେ ଧୀରେ ଗୋଟେ ବିଷୟ ସେପାରେଟ ହେଇ ଦୂରକୁ ଚାଲିବ। ସେଥିପାଇଁ ଆମେ ଆମ ହୃଦୟ ଭିତରେ ଏ ପ୍ରଭେଦ ଯେତେ ଅଧିକ ପାଇବା, କେମିତି ପାଇବା? ବାକ୍ୟକୁ ଯଦି ଅଧିକ ଆମ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଦେବା। ଆଉ ବାକ୍ୟ ଭିତରେ ହିଁ ଶକ୍ତି ଅଛି ଆମକୁ ସ୍ପଷ୍ଟ ଭାବରେ ଶକ୍ତିଯୁକ୍ତ ଭାବରେ ବଢେଇବା ପାଇଁ, ଏ ଚିନ୍ତାକୁ ଆଘାତ କରିବା ପାଇଁ ବାକ୍ୟର ଶକ୍ତି ଅଛି। ସେଥିପାଇଁ ଆମର ଶରୀର ଅଲରେଡି ବିନାଶ ହେଇସାରିଛି। ସେଥିପାଇଁ ପ୍ରଭୁଙ୍କର ହୃଦୟକୁ ସିଫ୍ଟ ହେବାଟା ହଉଛି ଆମ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଭୁଙ୍କର ହୃଦୟକୁ ଯଦି ଆମେ ଦେଖିବା, ସେଠି ଗୋଟେ ବିଷୟ ହିଁ ଆମ ପାଇଁ ଖୁସି ଆଉ ଆଶା, ସେଟା ହଉଛି ଯୀଶୁଙ୍କର ମନ। ତା ଛାଡିକି କୌଣସି ଜିନିଷରେ ଆମେ ଦେଇପାରିବାନି ମୋର ମନ ଭରସା। ଏଟା ଖ୍ରୀଷ୍ଟ ଆମ ପାଇଁ ବଳି ଉତ୍ସର୍ଗ, ବଳି ହେଲେ, ରକ୍ତ ଝରେଇଲେ। ଏଇ ଦିନଙ୍କର ବାକ୍ୟ ଯଦି ଶୁଣୁଛି ମୁଁ, ପ୍ରଭୁ ଯୀଶୁଙ୍କର ପ୍ରେମ, ପ୍ରଭୁଙ୍କର ହୃଦୟ ଆମ ଆଡକୁ କଣ ବୋଲି କହିବି, ଆଶ୍ଚର୍ଯ୍ୟ ବିଷୟ। ସେ ଆମ ପାଇଁ ସମସ୍ତ କାର୍ଯ୍ୟ କରିସାରିଛନ୍ତି। ତେଣୁକରି ଏ ବାକ୍ୟରେ ଯୋଉ ଲେଖା ହେଇଛି, ଯେପରି ଆମମାନେ ଖମୀର ଶୂନ୍ୟ ହେଇକି ଲୋକ, ବା ଆମେ ଯେପରି ନିଜର ଶରୀର ଠାରୁ ଅଲଗା ହେଇକି ବଞ୍ଚିବାର ଲୋକ, ଆମମାନେ ଆମର ଚିନ୍ତାକୁ, ଆମର ନିଜର ଶରୀରରୁ ବାହାରୁଥିବାର ବିଚାର ଗୁଡାକୁ ଆମେ ଶୁଣିବା ଉଚିତ ନାହିଁ। ହେଲେ ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଦାସଙ୍କର ଆମ ଆଡକୁ ସୌଭାଗ୍ୟତା, ମଣ୍ଡଳୀର ଭାଇ ଭଉଣୀ ମାନଙ୍କ ସହିତ ଆମର ସମ୍ପର୍କ ଅଧିକ ଅଧିକ ମାତ୍ରାରେ ଯେପରି ଆମ ହୃଦୟ ଭିତରେ ଡିଷ୍ଟିଂସନକୁ ଦେବୁ, ପ୍ରଭେଦକୁ ନେଇକି ବଞ୍ଚିବା, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜି ମଧ୍ୟ ଆମେ ସମସ୍ତେ ପ୍ରଭୁଙ୍କ ସାମ୍ନାରେ ଧନ୍ୟବାଦ ଦେବା ଉଚିତ ଯେ ପ୍ରଭୁ ଆମକୁ ଏତେ ବଡ, ଏତେ ମୂଲ୍ୟବାନ ଆଶୀର୍ବାଦର ଜୀବନ ଦେଇଛନ୍ତି। ଆମ ଶରୀରକୁ ପ୍ରଭୁ ବିନାଶ କରିବାର ଅର୍ଥ ନାହିଁ ଆମକୁ ଧ୍ୱଂସ କରୁଛନ୍ତି। ଆମର ପ୍ରାଣକୁ ଉଦ୍ଧାର କରିବା ପାଇଁ, ଆମର ପ୍ରାଣକୁ ଶୁଦ୍ଧ ଭାବରେ ସୁରକ୍ଷିତ ଭାବରେ ରଖିବା ପାଇଁ ପ୍ରଭୁ ଆମମାନଙ୍କୁ କଣ କରୁଛନ୍ତି? ଶରୀର ବିନାଶ କରୁଛନ୍ତି। ହେଲେ ମଣ୍ଡଳୀର ମସ୍ତକ ଯେମିତି ଯୀଶୁ ଖ୍ରୀଷ୍ଟ, ଏ ମଣ୍ଡଳୀରେ ମନୁଷ୍ୟର କୌଣସି ମତ, ମନୁଷ୍ୟର ସେଠି କୌଣସି ବିଚାର, ମଣିଷର କୌଣସି ଉତ୍ତମତା, ମଣିଷର କୌଣସି ବିଷୟ ଗ୍ରହଣ ଯୋଗ୍ୟ ନୁହେଁ। ଆମେ ମଣ୍ଡଳୀରେ କେବଳ ପବିତ୍ର ଆତ୍ମା ଆଉ ଯୀଶୁ ମସ୍ତକ ହେଇକି ସେ ଆମକୁ ଚାଳିତ କରୁଛନ୍ତି। ମୁଁ ଏତିକି କହିବି ଆଉ ସରିବା। ପ୍ରାର୍ଥନା କରିବା। ପରମେଶ୍ୱର ଧନ୍ୟବାଦ ଦଉଛୁ, ତୁମେ ଗୌରବ ପ୍ରଶଂସା ପାପ, ତୁମେ ଆଜି ଆମକୁ ମଣିଷ ସର୍ଭିସ ଦେଲ। ଯଦି ସେଠି ଆମମାନେ ପରଶ ବାକ୍ୟ ଶୁଣିଥାଉ କିନ୍ତୁ ଆମେ ବୁଝିବା ପାଇଁ ସକ୍ଷମ ଲୋକ ନୁହଁ। ପ୍ରଭୁ ତୁମେ ଆମ ଜୀବନରେ ଅନେକ ଗୁଡେ କାମ କରିକି ଆସୁଅଛ। ଆଉ ପ୍ରଭୁ
ଯଦି ଆମ ଲାଇଫରେ ତମେ ଆମକୁ କାନ୍ଦିବାର ପାଇଁ ସମୟ ଦଉଛ, ଆମର ଜୀବନକୁ ଚିରିବା ପାଇଁ ସମୟ ରଖିଛ, ତାହା କେବେ ମଧ୍ୟ ଆମ ପାଇଁ ଅଭିଶାପ ନାହିଁ। ତାହା ଆମ ପାଇଁ ପ୍ରଭୁ ଅନୁଗ୍ରହ ଆଶୀର୍ବାଦ। ଆମ ଶରୀରକୁ ତମେ ବିନାଶ କରିବା ପାଇଁ ଆଉ ଶୈତାନ ହସ୍ତରେ ତମେ ଦେଲ, ଯେପରି ଆମର ଆତ୍ମ ଉଦ୍ଧାର ପାଇବ। ତାହା କେମିତି ବୁଝିପାରିବ ପ୍ରଭୁ ଆମେ? ପ୍ରଭୁ, ଆମେ ଗୋଟେ ଲୋକ ଯେ କି ମୂର୍ଖ ଲୋକ, ଆମ ପାଖରେ ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ମାତ୍ର ତୁମେ ଆମକୁ ଧରିଛ ଆଉ ତୁମେ ଆମର କଢେଇକି ନଉଛ ବୋଲି ତାହା ଆମେ ଜାଣିପାରୁଛୁ ପ୍ରଭୁ। ବିଶେଷ କରି ପ୍ରାର୍ଥନା କରୁଛି ଯେପରି ଏଇ ସମୟରେ ପ୍ରଭୁ ଆମେ ପ୍ରଭୁ ବିଶ୍ୱାସରେ ପାଦ କାଢିକି ଆଗକୁ ବଢିବୁ, ବାକ୍ୟକୁ ଯେପରି ଆମେ ହୃଦୟରେ ଗ୍ରହଣ କରିବାର ହୃଦୟକୁ ପାଇପାରିବୁ। ଆଉ ଆଗାମୀ ଦିନରେ ଯୋଉ କାର୍ଯ୍ୟକ୍ରମ ଗୁଡା ସବୁ ଅଛି ପ୍ରଭୁ, ତମେ ସମସ୍ତ ବିଷୟରେ ନିରୀକ୍ଷଣ କରି ଅନୁଗ୍ରହ କର। ଆଉ ଆମର ଚର୍ଚ୍ଚ ବିଲ୍ଡିଂର କାମ ମଧ୍ୟ ହଉଛି, ଯେପରି କାମ ଅତି ଶୀଘ୍ର ହେଇପାରିବ, ସରିବ ପ୍ରଭୁ, ସେଥିପାଇଁ ତମେ ଆମକୁ ସମସ୍ତ ବିଷୟରେ ତମେ ଆମକୁ ସାହାଯ୍ୟ କର। ଆଜି ତମେ ସକାଳେ ଆମକୁ ଅନୁଗ୍ରହ ଦେଲ ପ୍ରଭୁ। ଆଉ ଆମର ପ୍ରତ୍ୟେକ ଭାଇ ଭଉଣୀଙ୍କୁ ମଧ୍ୟ, ଯୋଉମାନେ ପ୍ରଭୁ ବଞ୍ଚୁ ଅଛନ୍ତି ପ୍ରଭୁ, ସେ ସମସ୍ତଙ୍କୁ ତମେ ବ୍ୟକ୍ତିଗତ ଭାବରେ ମନେ ପକାଅ। ଆଉ ଅନ୍ୟ ବିଷୟ ପରିବର୍ତ୍ତେ ଯେପରି ଆମର ପ୍ରଭୁ ତମର ଯୋଜନା ଅନୁସାରେ ଆଗକୁ ବଢିବୁ, ସେଥିପାଇଁ ପ୍ରତ୍ୟେକଙ୍କୁ ତମେ ଅନୁଗ୍ରହ କର। ଯୀଶୁ ନାମରେ ପ୍ରାର୍ଥନା ମାଗିଲି, ଆମେନ୍। ହଉ ଭାଇ ଭଉଣୀ, ଧନ୍ୟବାଦ। ଏତିକିରେ ଆମେ ମଣିଷ ବିଷୟ